ନମସ୍କାର, ସତେଜ ସକାଳ ଏକ ଫ୍ରେଶ୍ ଏପିସୋଡ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନିବେଦିତା, ଆମ ସହିତ ଅଛନ୍ତି ମୋ ସହଯୋଗୀ ମାଧୁରୀ। ମାଧୁରୀ, ଆମେ ପ୍ରତିଦିନ ଏମିତି ସତେଜ ସକାଳେ ଆସନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଥାନ୍ତି, ଏବଂ ବିଶେଷ କରି ଯେଉଁ ଖବରଗୁଡ଼ିକ ପ୍ରମୁଖ ଖବର ପାଲଟିଥାଏ, ଯେଉଁ ଖବରଗୁଡ଼ିକ ଖବରକାଗଜରେ ଶିରୋମଣ୍ଡନ କରିଥାଏ, ଆମେ ସେହି ସମ୍ପର୍କିତ ଖବରକୁ ନେଇ ଆସିଥାନ୍ତି। ତେବେ ମୋ ସହଯୋଗୀ ମାଧୁରୀ ଅଛନ୍ତି। ମାଧୁରୀ, ଆଜି ଆମେ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରିବା? ବିଲକୁଲ, ଆଜି ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ମୁଖ୍ୟତଃ ଭୀମସାରରେ 115 ସ୍ଥାୟୀ ଡାକ୍ତର ପଦବୀ ଖାଲି, ଏ ପ୍ରସଙ୍ଗ ବାରମ୍ବାର ଆମେ ଦେଖିଛୁ, ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି ଯେ ଡାକ୍ତରଙ୍କ ପଦବୀ ଖାଲି ଥାଏ, ଆଉ ଯେଉଁଥିପାଇଁ କି ରୋଗୀଟିଏ ହନ୍ତସନ୍ତ ହେଉଥାଏ। ସେ ଖବର ଉପରେ ଆମେ ଆଲୋଚନା କରିବା, ଏବଂ ଆମ ରିପୋର୍ଟରମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଅଧିକ ଖବରର ଅପଡେଟ୍ ମଧ୍ୟ ଆମେ ତମାମ ଅପଡେଟ୍ ମଧ୍ୟ ଦର୍ଶକଙ୍କୁ ଦେଖାଇବୁ। ତା ପରବର୍ତ୍ତୀ ଖବର ହୋଇଛି, ଏବେ ବି ରହସ୍ୟ ଭିତରେ ରତ୍ନଭଣ୍ଡାର ଚାବି, ରତ୍ନଭଣ୍ଡାର ପ୍ରସଙ୍ଗ ବା ଏ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, କେଉଁଠି ନା କେଉଁଠି ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ଅନ୍ୟପଟେ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ, ଏବଂ ତାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଥିବ, ତାକୁ ନେଇ ଆଲୋଚନା କରିବା। ଅନ୍ୟପଟେ ନୂଆ କୃଷି ଆଇନ ପ୍ରତ୍ୟାହାର, ଏ ବାବଦରେ ଆମେ ଆଲୋଚନା କରିବୁ। ତା ସହିତ 3 କୃଷି ଆଇନ ପ୍ରତ୍ୟାହୃତ ହୋଇଛି, ଯେଉଁଟାକି ଗତକାଲିର ବେଶ ଚର୍ଚ୍ଚିତ ଖବର ଥିଲା। ଏବଂ ତା ପରବର୍ତ୍ତୀ ଖବର ଆମେ ରଖିଛୁ, ଉଠୁନି ଅଳିଆ ଠିକା ସଂସ୍ଥାକୁ ଅନୁକମ୍ପା, ସ୍ୱଚ୍ଛ ସର୍ବେକ୍ଷଣ ନାଁରେ ଅର୍ଥକୁ କିଭଳି ହରିଲୁଟ କରାଯାଉଛି, ସେ ଖବର ବା ସେ ପ୍ରସଙ୍ଗ ମଧ୍ୟ ରହିଛି। ଅନ୍ୟପଟେ ଛୋଟ କାମରେ କିଭଳି ବଡ଼ ବଡ଼ ଦୁର୍ନୀତି ହେଉଛି, ସେ ଅଭିଯୋଗ ମଧ୍ୟ ଆସୁଛି କେନ୍ଦୁଝରରୁ। ଆର୍ଥିଂ ଲାଗିନି କିନ୍ତୁ ଟଙ୍କା ଚଳୁ କରାଯାଉଛି, କେନ୍ଦୁଝରରୁ ମଧ୍ୟ ଖବର ଆସୁଛି, ସେ ଖବର ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଯେଉଁ କଥା କୁହାଯାଉଥିଲା ଯେ ପ୍ରଥମ ଖବରରୁ ଆମେ ନେବା ଯେ ଭୀମସାରରେ 115 ସ୍ଥାୟୀ ଡାକ୍ତର ପଦ ଖାଲି ରହିଛି, ଏ ବାବଦରେ ଆମ ସହିତ ଆମ ରିପୋର୍ଟର ମଧ୍ୟ ଯୋଡ଼ି ହେବେ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ସ୍ପଷ୍ଟୀକରଣ ଦେଖାଯାଉଛି ଏବଂ ତା ଆଳରେ ସମୟ ଗଡ଼ାଉଛନ୍ତି। ଯେମିତି ଆପଣ କହୁଥିଲେ, ଆମେ ତ ବିଭିନ୍ନ ଖବର ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମ ଖବରକୁ ଯିବା ଯେ ପ୍ରଥମ ଖବର ହେଉଛି ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଏବଂ ଯାହାକୁ ନେଇ ଗୋଟେ କୋଟି ନା କୋଟି ଯେତେବେଳେ ଫଳ ପ୍ରକାଶକୁ ନେଇ ମଧ୍ୟ ଅସନ୍ତୋଷ ସାମ୍ନାକୁ ଆସିଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇବ, ଅର୍ଥାତ୍ ଆଜି ପ୍ରକାଶ ପାଇବ ପୂର୍ବାହ୍ନ 11:00। www.odisharesults.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ରେ ନିଜର ରେଜଲ୍ଟ ଦେଖିପାରିବେ। ତେଣୁ କୋଟି ନା କୋଟି ଯେଉଁ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇବ, ତାକୁ ନେଇ ଉତ୍କଣ୍ଠା ରହିଛି, ଯେଉଁ ଯୁକ୍ତ 2 ଛାତ୍ରଛାତ୍ରୀମାନେ ବିଶେଷ କରି ପରୀକ୍ଷା ପୂର୍ବ ପରୀକ୍ଷା ମାର୍କକୁ ନେଇ ସେମାନେ ଅସନ୍ତୁଷ୍ଟ ଥିଲେ, ତେଣୁ ଦ୍ୱିତୀୟ ଥର ସେମାନଙ୍କୁ ଚାନ୍ସ ମିଳିଲା। ତେଣୁ ରେଜଲ୍ଟ ଯେତେବେଳେ ବାହାରିବ, କେତେ ଉତ୍ସାହ ତାଙ୍କ ଭିତରେ, ତା ତ ସମୟ କହିବ, ଏବଂ ଯେତେବେଳେ ରେଜଲ୍ଟ ବାହାରିବ ସେହି ସମୟକୁ ଅପେକ୍ଷା ରହିଛି। ଆଉ 11:00 ଯେଉଁ ୱେବସାଇଟ୍ ରହିଛି, ପୁଣି ଥରେ କହି ରଖୁଛୁ, www.odisharesults.nic.in ରେ ଏ ପରୀକ୍ଷା ଫଳ ପ୍ରକାଶ ପାଇବ। ସତ୍ରୁପା ସାମନ୍ତରାୟ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି, ସଦାସଳଖ ଆଲୋଚନା କରିବା। ସତ୍ରୁପା, ଯେଉଁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଥିଲେ ସେମାନଙ୍କୁ ଦ୍ୱିତୀୟ ଥର ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିଲା, ଏବଂ ଏହାରି ମଧ୍ୟରେ ଆଜି ଦିନ 11:00 ଅପେକ୍ଷା ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇବ, ଏବଂ ବିଶେଷ କରି ୱେବସାଇଟ୍ ମଧ୍ୟ ଜାରି କରାଯାଇଛି। ନିହାତି ଭାବରେ ନିବେଦିତା, ଦେଖନ୍ତୁ, ଗୋଟିଏ ପଟେ ଯେମିତି ଆପଣ କହୁଥିଲେ ଉତ୍କଣ୍ଠା ରହିଛି, ଆଉ ଗୋଟିଏ ପଟେ କିନ୍ତୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ପୁଣି ଥରେ ଅସନ୍ତୋଷ ଦେଖାଯାଇଛି। ଯେତେବେଳେ ପୂର୍ବରୁ କୋଭିଡ୍ ମହାମାରୀ ଯୋଗୁଁ ଯେତେବେଳେ ସବୁ ଛାତ୍ରଛାତ୍ରୀଙ୍କୁ ପାସ୍ କରାଯାଇଥିଲା ମାର୍କକୁ ନେଇକି, ଏବଂ କିଛି ଛାତ୍ରଛାତ୍ରୀ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଯେଉଁମାନେ ପୁଣି ଥରେ ପରୀକ୍ଷା ଦେଇଥିଲେ, ସେମାନଙ୍କ ଭିତରେ ପୁଣି ଥରେ ଅସନ୍ତୋଷ ଦେଖାଯାଇଛି। କାହିଁକି ନା ଗଣଶିକ୍ଷା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଥିଲା ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ରେଜଲ୍ଟ ବାହାରିବ ବୋଲି କୁହାଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ରେଜଲ୍ଟ ବାହାରିଯିବ, ଯେଉଁ ରହିଛି www.odisharesults.nic.in ରେଜଲ୍ଟ ବାହାରିବ ବୋଲି କୁହାଯାଇଥିଲା। କିନ୍ତୁ ଗତକାଲି ଅନେକ ବିଳମ୍ବ ଦେଖାଯାଇଥିଲା, ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଥିଲା କି ରେଜଲ୍ଟ ଆଜି ଶନିବାର ଦିନ ବାହାରିବ, କିନ୍ତୁ ଗତକାଲି ରାତି 11:30 ପରେ ପୁଣି ଥରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏବଂ ଆଜି କେତେ ମାତ୍ରାରେ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ତାକୁ ନେଇକି ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇକି ସବୁ ଜିନିଷର ବିବୃତ୍ତି ପ୍ରଦାନ କରାଯିବ ବୋଲି କୁହାଯାଇଛି। କିନ୍ତୁ ଏଇଠି ଦେଖାଯାଉଛି, ଦେଖନ୍ତୁ, ଯଦି କହିବା ଅସନ୍ତୋଷ ଥିଲେ ରାଜ୍ୟରେ 13,043 ଜଣ ଛାତ୍ରଛାତ୍ରୀ ଯେଉଁମାନେ ଅସନ୍ତୋଷ ହୋଇକି ପରୀକ୍ଷା ଦେଇଥିଲେ, ତ ଏଇଠି ଗୋଟେ କଥା ଉଠୁଛି, ଯେତେ ଗୋଟେ ପଟେ ଛାତ୍ରଛାତ୍ରୀ ଅସନ୍ତୋଷ ହୋଇକି ପରୀକ୍ଷା ଦେଉଛନ୍ତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଗୋଟିଏ ଦିନରେ ରେଜଲ୍ଟ ବାହାରିବ କହୁଛି, କିନ୍ତୁ ବିଳମ୍ବ କରୁଛି, ତ ତାକୁ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଯାଉଛି। କାରଣ ଯେତେ ଗୋଟେ ପଟେ ରେଜଲ୍ଟ ବାହାରିବାକୁ ନେଇକି
ଯେତିକି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା ରହିଥିଲା ଆଶା ଆଶଙ୍କା ଅଧିକ ଦେଖାଗଲା, କାହିଁକି ନା ଯେତେବେଳେ ସବୁ ଛାତ୍ରଛାତ୍ରୀ ଯେତେବେଳେ କୋଭିଡ଼ ମହାମାରୀ ସମୟରେ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ କରାଯାଇଥିଲା ସେହି ସମୟରେ ବି ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏଭଳି ଅବ୍ୟବସ୍ଥା ସବୁବେଳେ ଦେଖିବାକୁ ମିଳିଥିଲା। ଯେତେବେଳେ ବି ସେ ରେଜଲ୍ଟ ବାହାରିବା କଥା କହିଥାଏ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଥାଏ, ନିର୍ଦ୍ଧାରିତ ସମୟ ଦେଇଥାଏ 2-3 ଦିନ ପୂର୍ବରୁ ନିର୍ଦ୍ଧାରିତ ସମୟ ଏବଂ ଡେଟ୍ ଦେଇଥାଏ। କିନ୍ତୁ ସେ ଡେଟ୍ କହୁଥିଲେ ଯେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ସନ୍ଧ୍ୟା ସୁଦ୍ଧା ରେଜଲ୍ଟ ଆସିଥାନ୍ତା, ତେବେ ଅସୁବିଧା କେଉଁଠି ରହିଲା? କିଛି ସ୍ପଷ୍ଟୀକରଣ ରଖାଯାଉଛି ଗଣଶିକ୍ଷା ବିଭାଗ ପକ୍ଷରୁ? ଏବଂ ଯଦି କଥାରେ ଅଛି ଘରେ ନ ପଶୁଣୁ ଚାଳ ବାଜିଲାଣି ଯେ ରେଜଲ୍ଟ ନ ବାହାରିବା ପୂର୍ବରୁ ଏତେ ସବୁ ସମସ୍ୟା ଦେଖାଗଲାଣି, ପିଲା ପ୍ରଥମରୁ ଅସନ୍ତୁଷ୍ଟ ଥିଲେ, କୋଉଠି ନା କୋଉଠି ଖାତା ଦେଖାରେ ତ୍ରୁଟି ବିଚ୍ୟୁତି ଥିବାର ଅଭିଯୋଗ ଆସିଥିଲା, ଯେଉଁଥିପାଇଁ ଦ୍ୱିତୀୟ ଥର ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିଲା, ଏବଂ ଦ୍ୱିତୀୟ ଥର ରେଜଲ୍ଟରେ ବି ପୁଣି ଥରେ ସମାନ ଜିନିଷ ଦେଖିବାକୁ ମିଳୁଛି, ଯେ ପ୍ରକୃତରେ ଅସୁବିଧା କେଉଁଠି ରହିଲା, କାହିଁକି ବିଳମ୍ବ ହେଉଛି? କିଛି ସ୍ପଷ୍ଟୀକରଣ ରଖାଯାଇଛି ଗଣଶିକ୍ଷା ବିଭାଗରୁ ଏ ବାବଦରେ? ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦରୁ ସେଇ ଗୋଟିଏ କଥା କୁହାଯାଇଛି କି ଟେକ୍ନିକାଲ ଇସ୍ୟୁ ରହିଥିଲା, ଯାହାଫଳରେ ରେଜଲ୍ଟ ଯେଉଁ 6 ସୁଦ୍ଧା ଭିତରେ ଗତକାଲି ବାହାରିବାର ଥିଲା ତାହା ବିଳମ୍ବ ହୋଇଛି, ଏବଂ 6 ପରେ ଗତକାଲି ସନ୍ଧ୍ୟା 6 ପରେ ପୁଣି କୁହାଯାଇଥିଲା କି ରେଜଲ୍ଟ ଶନିବାର ଦିନ ବାହାରିବ, କିନ୍ତୁ ଗତକାଲି ଯେତେବେଳେ ଦେଖିବାକୁ ମିଳିଥିଲା 11:30 ପରେ ଅନେକ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ବାହାରିଛି, ଏବଂ କିଛି ଛାତ୍ରଛାତ୍ରୀଙ୍କର ରେଜଲ୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ନେଟ୍ରେ ଉପଲବ୍ଧ ହୋଇନଥିବାର ମଧ୍ୟ ସୂଚନା ଆସିଛି। ଏବଂ ଆଜି ଯାହା ସୂଚନା ମିଳିଛି କି କିଛି ସମୟ ପରେ ଏବଂ କିଛି ଘଣ୍ଟା ପରେ ଏକ ପ୍ରେସ୍ ବିବୃତ୍ତି ଜାରି କରାଯିବ, କେତେ ଛୁଆ ଛାତ୍ରଛାତ୍ରୀ, ଯେଉଁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଯେଉଁମାନେ ରହିଥିଲେ 13,046 ଜଣ, ସେମାନଙ୍କର ରେଜଲ୍ଟ କେମିତି ହେଇଛି ଏବଂ କେତେ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, କେତିକି ମାର୍କ ସିକ୍ୟୋର କରିଛନ୍ତି, କିଏ କୋଉ ଡିଭିଜନ ପାଇଛନ୍ତି, କିଏ କୋଉ ଗ୍ରେଡ୍ ପାଇଛି, ଏସବୁ ଜିନିଷ ପ୍ରଥମରୁ ଦେଖାଦେଲା ଯେ କେମିତି ରେଜଲ୍ଟ ହେଉଛି ପିଲାଙ୍କର। ଯେଉଁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଥିଲେ ଆପଣ କହୁଥିଲେ 13,064 ଅସନ୍ତୁଷ୍ଟ ଛାତ୍ରଛାତ୍ରୀ, ଯେ ସେମାନଙ୍କୁ ପରୀକ୍ଷା ଫଳକୁ ନେଇ ଉତ୍କଣ୍ଠିତ ଯେତିକି ଅଛନ୍ତି, ଯେ ରେଜଲ୍ଟ କ'ଣ ଆସୁଛି ତାକୁ ହିଁ ଅପେକ୍ଷା, ଏବଂ ସମୟ 11:00 ଯେତେବେଳେ ରେଜଲ୍ଟ ବାହାରିବ www.odisharesults.nic.inରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ବହୁତ ବହୁତ ଧନ୍ୟବାଦ ସତୃପା ସାମନ୍ତରାୟ, ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ବିଲକୁଲ ନିବେଦିତା, ପରବର୍ତ୍ତୀ ଖବର ଉପରେ ଯଦି ଆମେ ନଜର ପକାଇବା, ଭୀମସାରରେ 115 ସ୍ଥାୟୀ ଡାକ୍ତର ପଦବୀ ଖାଲି ପଡ଼ିରହିଛି, ତ କୋଟି କୋଟି ଏଠାରେ ରୋଗୀଟିଏ ହନ୍ତସନ୍ତ ହେଉଥିବ, କିନ୍ତୁ କର୍ମଚାରୀଙ୍କ ପକ୍ଷରୁ ଯେତେବେଳେ ବା ଡାକ୍ତର ପଦବୀ ଏଠାରେ ଖାଲି ପଡ଼ିଛି, ସ୍ପଷ୍ଟୀକରଣ ସମୟ ଆଳରେ ଦେଖାଯାଉଛି, ବା ଏଠାରେ ଯେଉଁ ଖବର ଆସୁଛି ସମ୍ବଲପୁର, ଯେ ଏଠାରେ ସ୍ପଷ୍ଟୀକରଣ ପାଇଁ ବା ସ୍ପଷ୍ଟୀକରଣ ଆଳରେ ସମୟ ଗଡ଼ାଯାଉଛି ଏବଂ ସ୍ୱାଧୀନ ଥାଇ ପରାଧୀନ ଭଳି ଏଠାରେ କାମ ଚାଲିଛି। ସମ୍ବଲପୁର ଜିଲ୍ଲା ବୁର୍ଲାର ଭୀମସାରରେ 2 ହେବ ସ୍ଥାୟୀ ଡାକ୍ତର ନିଯୁକ୍ତି କରାଯାଉନାହିଁ, ଖାଲି ପଡ଼ିଥିବା 100 ଉର୍ଦ୍ଧ୍ୱ ପଦ ପୂରଣ ପାଇଁ କର୍ତ୍ତୃପକ୍ଷ ପଦକ୍ଷେପ ନେବା ବଦଳରେ ସରକାରଙ୍କ ପାଖକୁ ନିଯୁକ୍ତି ବାବଦରେ ଥିବା କେତେକ ସମସ୍ୟା ଉପରେ ସ୍ପଷ୍ଟୀକରଣ ମାଗିଥିବା କଥା କହୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବୁର୍ଲାର ଆମ ରିପୋର୍ଟର ଜ୍ୟୋତି ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି, ଇଏ ଦିନେ 2 ସମସ୍ୟା ନୁହେଁ, 2 ହୋଇଗଲାଣି ଯେଉଁଥିରେ କି ଡାକ୍ତର ପଦବୀ ଖାଲି ପଡ଼ିଛି, କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ମିଳୁଛି? ଦେଖନ୍ତୁ ମାଧୁରୀ, ଆମେ ଦେଖିବା ଯେଉଁ ବୁର୍ଲା ଭୀମସାର ଯେଉଁ ରହିଛି, ବୁର୍ଲା ଭୀମସାର କେବଳ ବୁର୍ଲା ସହର ନୁହେଁ କି କେବଳ ସମ୍ବଲପୁର ଜିଲ୍ଲା ନୁହେଁ, ପୁରା ସାରା ପଶ୍ଚିମ ଓଡ଼ିଶା ସହିତ ଛତିଶଗଡ଼, ଝାଡ଼ଖଣ୍ଡ ସମସ୍ତ ରାଜ୍ୟର ଏଠିକାର ଅତି ଗରିବ ଲୋକ ଏଠି ମାନେ ନିର୍ଭରଶୀଳ ଅଟନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ସାମ୍ନା ଯେଉଁ ଆସୁଛି, ଯାହା ଆମେ ଦେଖିବାକୁ ପାଉଛୁ କି 115 ପଦବୀ ଯେଉଁଟା ସ୍ଥାୟୀ ନିଯୁକ୍ତି ଡାକ୍ତର ରହୁଛନ୍ତି, ଯେଉଁ ଡାକ୍ତର ନିହାତି ଆବଶ୍ୟକତା ରହିଥାଏ, ଯଦି ଡାକ୍ତର ପୂରଣ କଲେ ନିହାତି ରୋଗୀଙ୍କୁ ମଧ୍ୟ ସେବାରେ କମର୍ତ୍ତି କୌଣସି ଭାବରେ ଅବହେଳା ହେବା କଥା ନୁହେଁ। କିନ୍ତୁ ଯାହାଫଳରେ ଯେ ପଦପଦବୀ ସମ୍ପୂର୍ଣ୍ଣ ଖାଲି ରହିଛି, ଯାହାକି ଆମ ଯେଉଁ ରହିଛି, ଆମେ ଦେଖିବା ଯେଉଁ ସ୍ୱାଧୀନତା ପାଇଛନ୍ତି ଡାକ୍ତର କର୍ତ୍ତୃପକ୍ଷ, ତା ପଦକ୍ଷେପ ନେଇପାରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଆଉ ଗୋଟେ ବିଷୟ ଦେଖିବା, ଏଇ ପଶ୍ଚିମ ଓଡ଼ିଶା ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ପଶ୍ଚିମ ଓଡ଼ିଶା ରହିଛନ୍ତି, ଏହା ଉପରେ ନିହାତି ଗୁରୁତ୍ୱପୂର୍ଣ୍ଣ ନିହାତି ଆବଶ୍ୟକତା ରହିଛି। ତା ସହିତ ରାଜ୍ୟ ସରକାର ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଆବଶ୍ୟକ ମାନେ ଅତି ଗୁରୁତ୍ୱପୂର୍ଣ୍ଣ ନେଇଛନ୍ତି। କିନ୍ତୁ ଆମେ ଯାହା ଦେଖିବା ବୁର୍ଲା ଭୀମସା ତ ସମ୍ପୂର୍ଣ୍ଣ ଅବହେଳା ଅବସ୍ଥାରେ ରହିଛି, ମାନେ ଯଦି ଆମେ ଦେଖିବା ବୁର୍ଲା ଭୀମସା ସମସ୍ତ ସମସ୍ୟା ଘେରାରେ ବୁର୍ଲା ଭୀମସାର ପ୍ରଥମ ସ୍ଥାନ ପାଇଛି, ଯାହାକି ଆମେ ସ୍ୱାସ୍ଥ୍ୟ ବିଭାଗ ଆମେ ଦେଖିବା ପଶ୍ଚିମ ଓଡ଼ିଶାରେ, କି ଏବେ ବର୍ତ୍ତମାନ ଡାକ୍ତର ଅବହେଳା ବା ଡାକ୍ତର ପଦବୀ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି। ଅନେକ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସରକୁ ନେଇକି ଆମେ ଦେଖିବା, ଯଦି ବର୍ତ୍ତମାନ ତର୍କ ବିତର୍କ ଚାଲିଛି କାହିଁକି ପଦପଦବୀକୁ କାହିଁକି ସମ୍ପୂର୍ଣ୍ଣ କରାଯାଉନାହିଁ, ସେ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯଦି ପଦବୀ ଯଦି ସମ୍ପୂର୍ଣ୍ଣ କରାଯାଏ, ନିହାତି ଭାବରେ ଚିକିତ୍ସାରେ ଅବହେଳା ହେବ ନାହିଁ, ଚିକିତ୍ସା ସଠିକ୍ ଭାବରେ ହେବ, ଲୋକେ ସଠିକ୍ ଭାବରେ ଚିକିତ୍ସା ପାଇପାରିବେ, ବା ଡାକ୍ତର ମଧ୍ୟ ତାଙ୍କ ପଦପଦବୀରେ ଉନ୍ନତି ହୋଇପାରିବ, ତ ସେ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି କି କାହିଁକି ଅବହେଳା କରାହେଉଛି। କର୍ତ୍ତୃପକ୍ଷ ତ ନିଜ ହାତରେ ସମସ୍ତ ଜିନିଷ ରହିଛି, ସ୍ୱାଧୀନତା ପାଇଛନ୍ତି, ତା ସହିତ ମଧ୍ୟ କିଛି କରୁନଥିବା ତାହା ବର୍ତ୍ତମାନ ଘଟଣା ସାମ୍ନା ହେଉଛି। ମାଧୁରୀ,
ଜ୍ୟୋତି ଯେଉଁ କଥା ଆପଣ କହୁଥିଲେ, ଆଉ ଗୋଟିଏ କଥା ମଧ୍ୟ ଏଠି ସାମ୍ନାକୁ ଆସୁଛି ଯେ ଓପିଏସ୍ସି ପରୀକ୍ଷା ଦେବା ଫଳରେ କେଉଁଠି ନା କେଉଁଠି ଏଠାରେ କୁହାଯାଉଛି ଯେ ଭୀମସାରକୁ ଆଉ ସେଭଳି କୌଣସି ଅସୁବିଧା ହେବ ନାହିଁ ବୋଲି କୁହାଯାଉଥିଲା, ବା ଯେତେବେଳେ ପରୀକ୍ଷା ଦିଆଯିବ ବା ପରୀକ୍ଷା ହେବା ଫଳରେ ଶିକ୍ଷକ ଏବଂ କ୍ଷମା କରିବେ ଯେଉଁମାନେ ଡାକ୍ତର ଅଛନ୍ତି ସେମାନଙ୍କର ପଦବୀ ପୂରଣ ହୋଇପାରିବ ବୋଲି କୁହାଯାଉଥିଲା। କିନ୍ତୁ ଏଭଳି ସମସ୍ୟା 2 ବର୍ଷ ହେଲାଣି ଲାଗି ରହିଛି, ଯେଉଁଥିରେ କି ଏହି ଡାକ୍ତରଖାନା ଉପରେ ଅନେକ ଲୋକ ତା ଉପରେ ନିର୍ଭରଶୀଳ ରହିଛନ୍ତି। ପଡ଼ୋଶୀ ରାଜ୍ୟ କଥା କୁହାଯାଉ, ଝାଡ଼ଖଣ୍ଡ କଥା କୁହାଯାଉ, ଛତିଶଗଡ଼ କଥା କୁହାଯାଉ, ସମସ୍ତେ ଏଠାରେ ନିର୍ଭରଶୀଳ, କିନ୍ତୁ କାହିଁକି ଏଥିପ୍ରତି ତ୍ୱରିତ ପଦକ୍ଷେପ ନିଆଯାଉ ନାହିଁ? ଯେଉଁ ସେ ଯେଉଁ ପରୀକ୍ଷା ରହିଛି, ନିହାତି ପରୀକ୍ଷା ତାହେଲେ ପଦପଦେ ପୂର୍ଣ୍ଣ ହୋଇପାରିବେ, କିନ୍ତୁ ଏଇଠି ସରକାର ଅବହେଳା କରୁଛନ୍ତି, ଯାହା ସ୍ପଷ୍ଟ ଜଣାପଡ଼ୁଛି କି ସରକାର ଉପରେ ପଦକ୍ଷେପ ନେଉନାହାନ୍ତି ବା କର୍ତ୍ତୃପକ୍ଷ ଉପରେ ଗୁରୁତ୍ୱପୂର୍ଣ୍ଣ ନେଉନଥିବା ଯାହା ଘଟଣା ସାମ୍ନାକୁ ଆସୁଛି। ଯଦି ଆ ଉପରେ ଗୁରୁତ୍ୱପୂର୍ଣ୍ଣ ନେଇକି ଯାହା ତାଙ୍କୁ ଯେଉଁ ମେଡ଼ିକାଲ ପ୍ରୋଟୋକଲ୍ ରହିଛି ସେ ପ୍ରୋଟୋକଲ୍ ଆଧାରରେ ତାଙ୍କୁ ପରୀକ୍ଷା କରିବା କଥା ବା ପ୍ରୋଟୋକଲ୍ ଆଧାରରେ ଯେଉଁ ପଦପଦବୀକୁ ଯେଉଁ ପରିପୂର୍ଣ୍ଣ କଲେ ନିହାତି ରୋଗୀ ତା'ର ସଫଳ ପାଇପାରିବେ, ବା ଡାକ୍ତରମାନେ ମଧ୍ୟ ଯେଉଁମାନେ ଅସ୍ଥାୟୀ ଡାକ୍ତର ଅଛନ୍ତି ସେମାନେ ସ୍ଥାୟୀ ନିଯୁକ୍ତି ମଧ୍ୟ ପାଇପାରିବେ ବା ଆଗ୍ରହୀ ହୋଇପାରିବ ରୋଗୀଙ୍କ ସେବାରେ, ବା କୌଣସି ସେବାର କୌଣସି ଆଘାତ ପାଇବନି, ବା ଯଦି ଅନ୍ୟ ଡକ୍ଟର ଯଦି ଅନ୍ୟ ସ୍ତରକୁ ଯଦି ଚାଲିଯାଆନ୍ତି ଆଉ ଡକ୍ଟର ଅଭାବ ଦେଖା ଦେଇପାରିବ ସମ୍ଭାବନା ରହିଛି, ଯାହାଫଳରେ ନିହାତି ଏହା ଉପରେ ସରକାର ବା ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ନିହାତି ତାଙ୍କ ପାଖରେ ପାୱାର ଅଛି, ତାଙ୍କ କ୍ଷମତା ଅଛି, ସେମାନେ ତାଙ୍କ ନିଜସ୍ୱ କ୍ଷମତାରେ ସେ ଜିନିଷ ପରିପୂର୍ଣ୍ଣ କରିପାରିବେ, କିନ୍ତୁ ଏଇଠି ସମ୍ପୂର୍ଣ୍ଣ ଦେଖାଯାଉଛି ଅବହେଳା ରହୁଛି, କେଉଁଠି ନା କେଉଁଠି ଅବହେଳା କରାଯାଉଛି ଏବଂ ରୋଗୀଟିଏ ଚିକିତ୍ସା ସେବାରୁ ବଞ୍ଚିତ ହେଉଛି। ଏବଂ ଯେଉଁ ଅଭିଯୋଗ ଆସୁଛି 2 ବର୍ଷ ହେବ ଏଭଳି ସମାଧାନ ପାଇଁ କୁହାଯାଉଛି, କିନ୍ତୁ ସମାଧାନ ହୋଇନପାରିବା ଗୋଟେ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ନନ୍ଦା, ଆମ ରିପୋର୍ଟର ଆମ ସହିତ ଯୋଡ଼ି ନିଅନ୍ତି। ମାଧୁରୀ, ପରବର୍ତ୍ତୀ ଯେଉଁ ପ୍ରସଙ୍ଗ ରହିଛି ଏ ପ୍ରସଙ୍ଗ ନିହାତି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ଅର୍ଗସ୍ ଏ ଖବର ବାରମ୍ବାର ପୂର୍ବରୁ ଦେଖାଇ ଆସିଛି ଯେ ଯେଉଁ ପ୍ରଶ୍ନ ବର୍ତ୍ତମାନ ଯେଉଁ ଭକ୍ତଙ୍କ ମଧ୍ୟରେ ରହିଛି, ପୁରା ରାଜ୍ୟବାସୀ ଏ ପ୍ରଶ୍ନ ପଚାରୁଛନ୍ତି ଯେ ରତ୍ନ ଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ନା ନାହିଁ। ଏସବୁ ଭିତରେ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେ ତଥ୍ୟକୁ ନେଇ ଚିନ୍ତା ପ୍ରକଟ କରାଯାଉଛି ଯେ ହାଇଡ୍ରାମା କରିଥିଲେ 17 ଜଣିଆ ଦଳ, ହାଇକୋର୍ଟକୁ ବି ଭଣ୍ଡାଇବାକୁ ପଛାଇଲେନି। ତେବେ ରତ୍ନ ଭଣ୍ଡାର ଖୋଲିବା ଦିନ ଚାବି ହଜିବା ନେଇ ଚିଠି କରିଥିଲେ ତତ୍କାଳୀନ ଜିଲ୍ଲାପାଳ ଯେ ବିପଦ ସଂକୁଳ ରତ୍ନଭଣ୍ଡାର ମରାମତି, ଏଥିରେ ଥିବା ରତ୍ନ ଅଳଙ୍କାର ଗଣତି ଏବଂ ଏହାର ଚାବି ହଜିବା ସବୁ କିଛି ବର୍ତ୍ତମାନ ରହସ୍ୟ ଭିତରେ ରହିଛି। ତେବେ ଅଧିକ ରହସ୍ୟଜନକ ହୋଇପଡ଼ିଛି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। 3.5 ବର୍ଷ ପରେ ବି ଭକ୍ତଙ୍କ ମହଲରେ ଏହାକୁ ନେଇ ଭକ୍ତମାନେ ମଧ୍ୟ ଅନ୍ଧାରେ ରହିଛନ୍ତି। ଆଉ ଏଭଳି ସ୍ଥିତିରେ ରତ୍ନଭଣ୍ଡାର ଖୋଲିବା ପାଇଁ ଗଠିତ 17 ଜଣିଆ କମିଟି ଯେ ହାଇଡ୍ରାମା କରିଥିଲେ ଯେଉଁ କଥା ସୂଚନା ଅଧିକାର ତଥ୍ୟ ଧରା ପକାଇ ଦେଇଛି। ଅଧିକ ଆଲୋଚନା କରିବା ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ିଯାଇଛନ୍ତି। ଆଲୋକ, ଏ ଖବର ଉପରେ ଆପଣ ପ୍ରଥମରୁ ହିଁ ନଜର ରଖିଛନ୍ତି, ଯେଉଁ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଯେ ପ୍ରତ୍ୟେକ ଜନସାଧାରଣ ଏ ପ୍ରଶ୍ନ ପଚାରିଲେଣି, ପ୍ରତି ଭକ୍ତ, କାହିଁକିନା ଜଗନ୍ନାଥ ସଂସ୍କୃତି ସହିତ ଭାବାବେଗ ଜଡ଼ିତ ରହିଛି ହିନ୍ଦୁ ପରମ୍ପରା ଅନୁଯାୟୀ, ତେବେ ପ୍ରକୃତରେ ପ୍ରଶ୍ନ ଆସୁଛି ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ନା ନାହିଁ। ଆଉ ଯେଉଁ 17 ଜଣିଆ କମିଟି ଗଠନ କରାଯାଇଥିଲା, ପ୍ରକୃତରେ ମିଛ କହିବାକୁ ଏମାନେ ପଛେଇଲେନି? ନିଶ୍ଚିତ ନିବେଦିତ, ଆପଣ ଜାଣିଛନ୍ତି ରତ୍ନଭଣ୍ଡାର ହେଉଛି ବିଶ୍ୱବାସୀଙ୍କର ଗୋଟେ ଭାବାବେଗ ସହିତ ଜଡ଼ିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। କିନ୍ତୁ ରତ୍ନଭଣ୍ଡାରକୁ ନେଇ ଯେଉଁଭଳି ଭାବେ ସସ୍ପେନ୍ସ ଲାଗି ରହୁଛି, ଯେଉଁଭଳି ଭାବେ ଭିନ୍ନ ଭିନ୍ନ RTI ରିପୋର୍ଟ ଆସୁଛି ଯାହା ସରକାରଙ୍କୁ କାଠଗଡ଼ା କୁଟାଉଛି, ତାକୁ ନେଇକି ଅନେକ ଅସମାହିତ ପ୍ରଶ୍ନ ଏବେ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ନିବେଦିତା ଉଙ୍କି ମାରୁଛି। ଆପଣ ଜାଣିଛନ୍ତି ଆମେ ବାରମ୍ବାର ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଏକ୍ସକ୍ଲୁସିଭ୍ ରିପୋର୍ଟ ମଧ୍ୟ ଦେଖୁଛୁ କିଭଳି ଭାବେ ରତ୍ନଭଣ୍ଡାର ଚାବି ହଜିବାକୁ ନେଇକି ଗୋଟେ ମହା ଡ୍ରାମା କରାଗଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ରତ୍ନଭଣ୍ଡାର ଚାବି ହଜିବାକୁ ନେଇକି ଜିଲ୍ଲା ଟ୍ରେଜେରୀ ବର୍ତ୍ତମାନ ବିବାଦ ଘେରରେ ଅଛି, କାରଣ ଜିଲ୍ଲା ଟ୍ରେଜେରୀର 2-2 ଭିନ୍ନ ମତ ଏବେ ନିଶ୍ଚିତ ଭାବରେ କହିପାରିବେ କେଉଁଠି ନା କେଉଁଠି ସରକାରଙ୍କ ଅଡ଼ୁଆରେ ପକାଇବ। ଜିଲ୍ଲା ଟ୍ରେଜେରୀ ଗୋଟିଏ ପଟେ କହିଥିଲା ରତ୍ନଭଣ୍ଡାର 1960 ପରଠାରୁ ରତ୍ନଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀରେ ନାହିଁ, ଏବଂ ଗତକାଲି ଯେଉଁଭଳି ଭାବରେ RTI ରିପୋର୍ଟ ଆମେ ଦେଖାଇଲୁ, RTI ରିପୋର୍ଟ ମଧ୍ୟ କୁହାଗଲା 1970 ଚାବି ରତ୍ନଭଣ୍ଡାରରେ ଜିଲ୍ଲା ଟ୍ରେଜେରୀରେ ନାହିଁ। ଜିଲ୍ଲା ଟ୍ରେଜେରୀ ଅଧିକାରୀଙ୍କର ନିବେଦିତା 2-2 କଥାରେ କୌଣସି ତାଳମେଳ ରହୁନାହିଁ। ଗୋଟିଏ ପଟେ କହୁଛନ୍ତି 1960 ପରଠାରୁ ଚାବି ଟ୍ରେଜେରୀ ନାହିଁ, ଅନ୍ୟପଟେ କହୁଛନ୍ତି 1970 ପରଠାରୁ ଚାବି ନାହିଁ। ତେବେ ସତ କଥା କିଏ କହୁଛି? ଜିଲ୍ଲା ଟ୍ରେଜେରୀଙ୍କର 2-2 ଭିନ୍ନ ତଥ୍ୟ କିଭଳି ଭାବେ ଆସୁଛି? ସବୁଠାରୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କର ଅନୁମତି ପରେ 17 ଜଣିଆ ପ୍ରାଧିକୃତ ସଦସ୍ୟ ଯାଇଥିଲେ ରତ୍ନଭଣ୍ଡାର ସ୍ଥିତି ଖୋଲି ତା'ର ଯାଞ୍ଚ କରିବାକୁ, କିନ୍ତୁ ସେଠାରେ ଚାବି ନଥିବା ଦର୍ଶାଯାଇକରି ସେମାନେ ଫେରିଆସିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଚାବି ହଜିବା କଥା ଆସିଲେ ସେତେବେଳେ ସମସ୍ତେ ଆଙ୍ଗୁଳି ନିର୍ଦ୍ଦେଶ କଲେ, ଏବଂ ସେ ବଡ଼ କଥା ହେଉଛି ଆପଣ ଜାଣିଛନ୍ତି ରତ୍ନଭଣ୍ଡାର ଚାବି ନିୟମ ମୁତାବକ, ଶ୍ରୀମନ୍ଦିରର ରେକର୍ଡ ଅଫ୍ ରାଇଟ୍ସ ମୁତାବକ ଜିଲ୍ଲା ଟ୍ରେଜେରୀରେ ରହିବା କଥା, କିନ୍ତୁ ଜିଲ୍ଲା ଟ୍ରେଜେରୀରେ ଚାବି ନାହିଁ। ସେପଟେ ଆଉ ଗୋଟିଏ ତଥ୍ୟ, କାରଣ ତତ୍କାଳୀନ ଜିଲ୍ଲାପାଳ କହିଲେ
ମହାପ୍ରଭୁ ମୋତେ ସ୍ୱପ୍ନାଦେଶ କଲେ, ମୁଁ ରତ୍ନଭଣ୍ଡାର ଚାବି ରେକର୍ଡ ରୁମ୍ରୁ ପାଇଲି। କିନ୍ତୁ ଆମେ ଯେତେବେଳେ ବାରମ୍ବାର ରେକର୍ଡ ରୁମ୍ରୁ ଆର୍ଟିଆଇ ତଥ୍ୟ ମଗେଇଲୁ, ରେକର୍ଡ ରୁମ୍ ମଧ୍ୟ କହିଲା ବର୍ତ୍ତମାନ 1960 ପରଠାରୁ ରତ୍ନଭଣ୍ଡାର ଚାବି ରେକର୍ଡ ରୁମ୍ରେ ନାହିଁ। ଆପଣ ଦେଖନ୍ତୁ ନିବେଦିତା, ଗୋଟିଏ ମିଛକୁ ଲୁଚାଇବାକୁ ଯାଇକି କେତେ ପ୍ରକାର ମିଛ କହୁଛନ୍ତି। ଗୋଟେ ପଟେ କହୁଛନ୍ତି ଟ୍ରେଜେରୀ କହୁଛି 1960 ପରଠାରୁ ଚାବି ନାହିଁ, ଅନ୍ୟପଟେ ଟ୍ରେଜେରୀ କହୁଛି 1970 ପରଠାରୁ ଚାବି ନାହିଁ, ରେକର୍ଡ ରୁମ୍ କହୁଛି ରେକର୍ଡ ରୁମ୍ରେ ଚାବି ନାହିଁ। ତାହେଲେ ଚାବି କେଉଁଠି ଅଛି? ବର୍ତ୍ତମାନ ତ 2018 ଜିଲ୍ଲାପାଳ ଯେଉଁ ନକଲି ଚାବି ପାଇଲେ, ମହାପ୍ରଭୁ ତତ୍କାଳୀନ ଜିଲ୍ଲାପାଳଙ୍କ ନିବେଦିତା ସ୍ୱପ୍ନାଦେଶ କଲେ ଚାବି ଆମେ ପାଇଗଲୁ। ଜିଲ୍ଲାପାଳ ମହୋଦୟ, ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଲେ ଚାବି ବର୍ତ୍ତମାନ ରେକର୍ଡ ରୁମ୍ରେ ମିଳିଲା, କିନ୍ତୁ ରେକର୍ଡ ରୁମ୍ କହୁଛି ଚାବି ମୋ ପାଖରେ ନାହିଁ। କିନ୍ତୁ ସେଇ ଯେଉଁ 2018 ଯେଉଁ ନକଲି ଚାବିଟି ଜିଲ୍ଲାପାଳ କହିଲେ ଆମେ ପାଇଲୁ ବୋଲି, ସେ ଚାବିଟି ବର୍ତ୍ତମାନ ଜିଲ୍ଲାପାଳଙ୍କ ଚିଠି ମୁତାବକ ଟ୍ରେଜେରୀରେ ରହିଛି। ଯଦି ସେ ଚାବି ନିବେଦିତା ଟ୍ରେଜେରୀରେ ରହିଛି, 2018 ରୁ 2021 ବିତିବାକୁ ବସିଲାଣି, 3.5 ବର୍ଷ ବିତିଗଲାଣି, ପଲ୍ଲୀଠାରୁ ଦିଲ୍ଲୀ ସବୁରି ମୂଳରେ ଆନ୍ଦୋଳନ ହୋଇଛି, ବିଭିନ୍ନ ସଂଗଠନ ଆନ୍ଦୋଳନ କରିଛନ୍ତି ଯେ ରତ୍ନ ଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ନା ନାହିଁ। ଏବଂ ୟାରି ମଧ୍ୟରେ ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନା ଆବାହକ ଯେଉଁ କଥା ଅଭିଯୋଗ ଆଣିଥିଲେ, ଏଥିରେ କେତେ ସତ୍ୟତା ରହିଛି? ଏବଂ ୟାରି ମଧ୍ୟରେ ଯେଉଁ ଚାବି ହଜିବା କଥା କୁହାଯାଉଛି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ତେଣୁ ଯଦି ରତ୍ନ ଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି, କମସେ କମ୍ ପ୍ରଶାସନ, ପୁରୀ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖନ୍ତୁ ଏବଂ ସମସ୍ତଙ୍କୁ ସାମ୍ନାରେ ଏହାକୁ ସାର୍ବଜନୀନ କରାଯାଉ ଯେ ରତ୍ନ ସୁରକ୍ଷିତ ଅଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ପୁରୀ ପ୍ରତିନିଧି, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ। ବିଲକୁଲ ନିବେଦିତା, ପରବର୍ତ୍ତୀ ଖବର ପରେ ଆସିବା। ସରକାର ତ ଅନେକ କିଛି ଯୋଜନା କରନ୍ତି, କିନ୍ତୁ ଯୋଜନା ବାସ୍ତବରେ କେତେ ପ୍ରଣୟନ ହୁଏ ତାହା ଅନେକ ସ୍ଥାନରେ ଆମେ ଦେଖିଛୁ ବା ଅନେକ ଚିତ୍ର ଆସୁଛି। ଏବଂ ଇଏ ଗୋଟେ ଚିତ୍ର ଆସୁଛି ଯେ ସ୍ୱଚ୍ଛ ସର୍ବେକ୍ଷଣ, ଏକଥା ଯେତେବେଳେ କୁହାଯାଉଥିଲା ଏବଂ ସେ ତାଲିକାରେ ଖୋର୍ଦ୍ଧା ସହରକୁ ପୌର ପ୍ରଶାସନ ପକ୍ଷରୁ ସର୍ବ ତାଲିକାରେ ବା ଶୀର୍ଷ ତାଲିକାରେ ପୁରା ଶୀର୍ଷରେ ତାକୁ ରଖାଯିବାକୁ ଚେଷ୍ଟା କରାଯାଉଥିଲା, କିନ୍ତୁ ପ୍ରତିଦିନ କୁହାଗଲା ଯେ ହଁ ସେଠାରେ ଅଳିଆ ଉଠାଯାଉଛି, କିନ୍ତୁ ଏଭଳି ଖବର ଆସୁଛି ଯେ ଏଠାରେ ଅଳିଆ ଉଠାଯାଉନାହିଁ ଏବଂ ଠିକା ସଂସ୍ଥାକୁ ଅନୁକମ୍ପା ଦିଆଯାଉଛି। ଆଉ ସବୁଠୁ ବଡ଼ କଥା ଯେ ସ୍ୱଚ୍ଛ ସର୍ବେକ୍ଷଣ ନାଁରେ ଯେଉଁ ଅର୍ଥ ଆସୁଛି ସେ ଅର୍ଥକୁ ହରିଲୁଟ କରାଯାଉଛି ଏବଂ ଦୈନିକ ଏଠାରେ କୁହାଯାଉଛି ଯେ ଠିକା ସଂସ୍ଥା ଦ୍ୱାରା ଏଠାରେ ଦୈନିକ ଅଳିଆ ଉଠାଯାଉଥିବା ମଧ୍ୟ ପ୍ରଶାସନ ପକ୍ଷରୁ ଏକଥା ମଧ୍ୟ କୁହାଯାଉଛି। କେଉଁଠି ନା କେଉଁଠି ବାସ୍ତବ ଚିତ୍ର ଏଠାରେ ଓଲଟା ବା ବାସ୍ତବ ଚିତ୍ର ଏଠାରେ ସମ୍ପୂର୍ଣ୍ଣ ଭିନ୍ନ ବୋଲି କୁହାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସଂଗ୍ରାମ ହୋତାମ ରିପୋର୍ଟର ଯୋଡ଼ି ରହିଛନ୍ତି। ସଂଗ୍ରାମ, ସ୍ୱଚ୍ଛ ସର୍ବେକ୍ଷଣ ତାଲିକାରେ ଖୋର୍ଦ୍ଧା ସହରକୁ ପୌର ପ୍ରଶାସନ ପକ୍ଷରୁ ଶୀର୍ଷ ସ୍ଥାନରେ ରଖିବା ପାଇଁ କୁହାଗଲା ଏବଂ ପୋଲିସ ପ୍ରଶାସନ କଥା କୁହାଯାଉ ବା ପୌର ପ୍ରଶାସନ କଥା କୁହାଯାଉ, ସମସ୍ତଙ୍କ ପକ୍ଷରୁ ବିଶେଷ କରି ପ୍ରଶାସନ ପକ୍ଷରୁ କିଭଳି ଶୀର୍ଷରେ ରଖାଯିବ ସେଥିପାଇଁ କୁହାଯାଉଛି ଯେ ବାରମ୍ବାର ଏକଥା ମଧ୍ୟ କୁହାଯାଉଛି ଯେ ଦୈନିକ ସେଠାରେ ଅଳିଆ ଉଠାଯାଉଛି, କିନ୍ତୁ ଯେଉଁ ଚିତ୍ର ଆସୁଛି ଇଏ ଚିତ୍ର ଆଉ ପ୍ରଶାସନ ଯେଉଁ କଥା କୁହାଯାଉଛି ଇଏ ସମ୍ପୂର୍ଣ୍ଣ ଭିନ୍ନ। ଦେଖନ୍ତୁ ମାଧୁରୀ, ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି ଖୋର୍ଦ୍ଧା ପୌର ପରିଷଦରେ ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଅଧିକାରୀ କି ନାହାନ୍ତି, ବର୍ତ୍ତମାନ ଦାୟିତ୍ୱରେ ଖୋର୍ଦ୍ଧାର ଉପଜିଲ୍ଲାପାଳ ଅଛନ୍ତି, କିନ୍ତୁ ମାସ ମାସ ଧରି ଖୋର୍ଦ୍ଧା ଉପଜିଲ୍ଲାପାଳ ଦାୟିତ୍ୱ ରହି ମଧ୍ୟ କୌଣସି ପୌର ପରିଷଦ ଖବର ନେଇ ତାଙ୍କ ପାଖକୁ ନେଲେ ସେ କୌଣସି ପ୍ରତିକ୍ରିୟା ଦିଅନ୍ତେ ନାହିଁ, ସଫା ମନା କରିଦିଅନ୍ତି, ମୁଁ କ୍ୟାମେରା ଆଗରେ କିଛି କହିପାରିବି ନାହିଁ। କିନ୍ତୁ ଅନ୍ୟପଟେ ଦେଖିବା ଯୋଉ ଅଳିଆ ଉଠିବା କଥା, ଶିକ୍ଷା ସଂସ୍ଥାକୁ ନିୟୋଜିତ କରାଯାଇଛି, ଖୋର୍ଦ୍ଧା ସହରରେ 22 ୱାର୍ଡ ରହିଛି, ସେଥିପାଇଁ ସ୍ୱଚ୍ଛ ସର୍ବେକ୍ଷଣ ନାଁରେ ଟ୍ରାଇସାଇକେଲ ରହିଛି, ବ୍ୟାଟେରୀ ଚାଳିତ ଗାଡି ରହିଛି, ଅନେକ କିଛି ଯନ୍ତ୍ରାଂଶ ୟୁଜ୍ କରାଯାଉଛି, 174 ଜଣ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି, କିନ୍ତୁ ଅଳିଆ ଯେଉଁଠି ଯେଉଁଠି ପଡି ରହୁଛି ଅଳିଆ ସଠିକ ଭାବେ ଉଠିପାରୁ ନାହିଁ। ଏ ନେଇ ଉପଜିଲ୍ଲାପାଳ ମଧ୍ୟ ତାଙ୍କର ଯୋଉ କାର୍ଯ୍ୟସୂଚୀ ଗ୍ରହଣ କରିବା କଥା ତାହା କରିପାରୁନାହାନ୍ତି। ସ୍ୱଚ୍ଛ ସର୍ବେକ୍ଷଣ ନାଁରେ ଲକ୍ଷାଧିକ ଟଙ୍କା ଖୋର୍ଦ୍ଧା ପୌର ପରିଷଦକୁ ଆସୁଛି, ତାର ଆତ୍ମସାତ ହେଉଛି। କେଉଁଠି ନା କେଉଁଠି ଦେଖିବା କର୍ମଚାରୀ ତ ନିୟୋଜିତ ଅଛନ୍ତି, କିନ୍ତୁ ସଠିକ ଭାବେ ଅଳିଆ ଉଠାଯାଉ ନାହିଁ। ଟିକା ସଂସ୍ଥାର ଯେତେବେଳେ ତାକୁ ଦିଆଯାଇଛି କାର୍ଯ୍ୟଭାର ଦିଆଯାଇଛି, ତାକୁ ଅନୁକମ୍ପା ମିଳୁଛି, କିଭଳି ଭାବେ ଅନେକ ଅଂଶର କର୍ମଚାରୀ ଦେଖେଇ କିଭଳି ଭାବେ ଅଳିଆ ଉଠାଯିବ ସେ ନେଇ ମଧ୍ୟ ସେ ପଦକ୍ଷେପ ନେଉନି, ଅଳ୍ପ କର୍ମଚାରୀଙ୍କୁ ନେଇ କିଛି କାମ କରିଦେଉଛି, ଅନ୍ୟ କର୍ମଚାରୀଙ୍କ ଯୋଉ ପଇସା ତାକୁ ଆତ୍ମସାତ ହେଉଛି ଆଉ ହରି ଲୁଟଉଛି। ଅନ୍ୟ ପକ୍ଷରେ ଏ ନେଇ ଉପଜିଲ୍ଲାପାଳ ଯିଏ ଦାୟିତ୍ୱରେ ଅଛନ୍ତି ଖୋର୍ଦ୍ଧା ପୌର ପରିଷଦର, ତାଙ୍କର କୌଣସି ପ୍ରତିକ୍ରିୟା ନାହିଁ, ସେ କୌଣସି କ୍ୟାମେରା ଆଗରେ ଏଇ ଖବର ନ ଯେତେକ ମ୍ୟୁନିସିପାଲିଟି ଖବର ଆମେ ତାଙ୍କ ପାଖକୁ ନେଇକି ଯିବୁ, ସେ କ୍ୟାମେରା ଆଗରେ କିଛି କହିବେ ନାହିଁ, ସଫା ଗେଟ୍ ଆଗରୁ ମନା କରିଦେବେ, ମୁଁ କୌଣସି ପ୍ରତିକ୍ରିୟା ଦେଇପାରିବି ନାହିଁ। ପ୍ରତିକ୍ରିୟା ତ ଦେବେ ନାହିଁ, କିନ୍ତୁ ଆଉ ଗୋଟିଏ କଥା ସଂଗ୍ରାମ ଯେଉଁ କଥା ଆସୁଛି ଯେ ଅଳିଆ ଗଦା ବା ଇଏ ଯେଉଁ ଚିତ୍ର ଆସିଛି ଅଳିଆ ଗଦା, ଏଠାରେ ଯେଉଁମାନେ ଗୋରୁ ରହିଛନ୍ତି, ବୁଲା କୁକୁର ରହିଛନ୍ତି, ସେମାନେ ଖାଦ୍ୟ ଲାଳସାରେ ଆସୁଛନ୍ତି ସେଠାକୁ, ଆଉ ସେ ଅଳିଆକୁ ଏଣେ ତେଣେ ପକାଉଛନ୍ତି, ଯେଉଁଥିପାଇଁ କି ଏ ଚିତ୍ର ସାମ୍ନାକୁ ଆସୁଛି। ଆଉ ଇଏ ତ ଟ୍ରାଫିକ୍ ଛକ ନିକଟରେ ଯେଉଁ ଗଦା ହୋଇଥିବା ଅଳିଆ ଆବର୍ଜନା ସେ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ପ୍ରଶାସନ କାହିଁକି ଦେଖୁନି? ଦେଖନ୍ତୁ, ଟ୍ରାଫିକ୍ ଛକରେ ଦୃଶ୍ୟ ନାହିଁ, ସହରର ମୁଖ୍ୟ ରାସ୍ତାଙ୍କ ସାଇଡ୍ କଥା କୁହନ୍ତୁ, ଆଉ ସାହି ଗଳିକନ୍ଦରେ ମଧ୍ୟ ଏଇଭଳି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଖାଲି ଯେ ବୁଲା ଗାଈ ଗୋରୁ କୁକୁର କରୁନାହାନ୍ତି, ସେଇ ରାସ୍ତା ଯାଇ ଅନେକ
ଗାଡି ମଟର ଯାଉଛି ତାହା ମଧ୍ୟ ବି ଉଡ଼ି ଏଣେ ତେଣେ ହିଁ ପଡ଼ିଯାଉଛି। କିନ୍ତୁ ଏ ନେଇ ବର୍ତ୍ତମାନ ପ୍ରଶାସନ ନିରବଦସ୍ଥା ସାଜିଛି, ନିଦା ବିଷ୍ଣୁ ପାଟି ଯାଇଛି। ଯେତେ ଅଭିଯୋଗ କଲେ ବି କୌଣସି ଫଳ ମିଳିପାରୁ ନାହିଁ, ଯେହେତୁ ଏକଛତ୍ର ବାହାର ଭାବେ ଖୋର୍ଦ୍ଧା ପୌର ପରିଷଦ କାମ କରୁଛି। ଉପଜିଲ୍ଲାପାଳ ଯିଏ ଦାୟିତ୍ୱରେ ଅଛନ୍ତି କୌଣସି କଥା ଶୁଣିବାକୁ ପୁରା ନାରାଜ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନାରାଜ। ଯେହେତୁ ଟିକା ସଂସ୍ଥା ଏ କାର୍ଯ୍ୟଭାର ଗ୍ରହଣ କରିଛି ଆଉ ଟିକା ସଂସ୍ଥା ଏ କାର୍ଯ୍ୟ କରିବ, ଯେଭଳି ଭାବେ ଟିକା ସଂସ୍ଥା ଅନୁକମ୍ପା ଦେଖେଇଲେ, ଯେଭଳି ଭାବେ ତରଳ ଅନୁ ଆକାଶଠୁ ଆରମ୍ଭ କରିକି ଉପଜିଲ୍ଲାପାଳ ପର୍ଯ୍ୟନ୍ତ କିଭଳି ଭାବେ ଅର୍ଥ ସମସ୍ତଙ୍କ ଘରେ ବଣ୍ଟା ହବ, କିଭଳି ଅଧିକ ଲାଭାଂଶ ବାହାରିବ, ସେଥିପାଇଁ ତ ସ୍ୱଚ୍ଛ ସର୍ବେକ୍ଷଣ ନାଁରେ ଯେଉଁ ଟଙ୍କା ଆସୁଛି ବା ଯେଉଁ ଅର୍ଥ ଆସୁଛି ତାକୁ ଏଠାରେ ଶ୍ରାଦ୍ଧ କରାଯାଉଛି, କିନ୍ତୁ ଲୋକଙ୍କର ହିତ ପାଇଁ କୌଣସି ଧ୍ୟାନ ଦିଆଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ହୋତା, ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ। ନିହାତି ଭାବରେ ମାଧୁରୀ, ପରବର୍ତ୍ତୀ ଖବରକୁ ଆସିବା। ଯେଉଁ ଖବର ଗତକାଲି ପୁରା ଚର୍ଚ୍ଚାରେ ଥିଲା ସେ ଖବରଟି ହେଉଛି ଯେ ଯେଉଁ 3 କୃଷି ଆଇନ ପ୍ରତ୍ୟାହାର ହେଲା, ପ୍ରତ୍ୟାହୃତ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ସମ୍ବୋଧିତ କରୁଥିଲେ ଦେଶବାସୀଙ୍କୁ, ସେହି ସମୟରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ କେଉଁଠି ନା କେଉଁଠି ଇଏ ବଡ଼ ପଡ଼ କୁହାଯାଇପାରେ, ମହାନତା କୁହାଯାଇପାରେ। ବିଭିନ୍ନ ଖବରକାଗଜଠୁ ଆରମ୍ଭ କରି ବିରୋଧୀ ମଧ୍ୟ କହୁଛନ୍ତି ଯେ କେଉଁଠି ନା କେଉଁଠି ଚାଷୀଙ୍କ ଆଗରେ କେନ୍ଦ୍ର ସରକାର ମୁଣ୍ଡ ନୁଆଇଲେ, ପ୍ରଧାନମନ୍ତ୍ରୀ ମୁଣ୍ଡ ନୁଆଇଲେ। କିନ୍ତୁ ଏକଥା ବିଲକୁଲ ବି ନୁହେଁ ଯେ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର କେତେ ଚିନ୍ତିତ, କେତେ ତାଙ୍କ ପ୍ରତି ଆନ୍ତରିକତା ଅଛି। ଯାହା ଗତକାଲିର କଥା ସାମ୍ନାକୁ ଆସିଲା, ଗତକାଲିର ଚିତ୍ର ସାମ୍ନାକୁ ଆସିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି 3 କୃଷି ସଂସ୍କାର ଆଇନକୁ ପ୍ରତ୍ୟାହାର କରିଛନ୍ତି। ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ଦେବଙ୍କ ପ୍ରକାଶ ପର୍ବ ତଥା ଦେବ ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶବାସୀଙ୍କୁ ସମ୍ବୋଧିତ କରୁଥିଲେ, ସେହି ସମୟରେ ସେ ଅପିଲ କରିଛନ୍ତି ଏବଂ ଦେଶବାସୀଙ୍କୁ ସମ୍ବୋଧନ କରି ଘୋଷଣା କରିଛନ୍ତି ଯେ 3 କୃଷି ଆଇନକୁ ପ୍ରତ୍ୟାହୃତ କରିଛନ୍ତି। ସଂସଦରେ ଶୀତ ଅଧିବେଶନରେ ଆରମ୍ଭ ହେବ ଏହି ପ୍ରକ୍ରିୟା, ଆନ୍ଦୋଳନ ବନ୍ଦ କରି ଘରକୁ ଫେରିବାକୁ ଚାଷୀଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ଏମ୍ଏସ୍ପି ପାଇଁ ମଧ୍ୟ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ, ଆନ୍ଦୋଳନରୁ ନ ହଟିବାକୁ ଚାଷୀ ସଂଗଠନର ନିଷ୍ପତ୍ତି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଏଭଳି ଏକ ଘୋଷଣା କରିଛନ୍ତି, ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରସଙ୍ଗ କୁହାଯାଇପାରେ, ଯାହାକୁ ନେଇ ଦୀର୍ଘ ଦିନ ଧରି ଗୋଟେ ବିବାଦ ଦେଖିବାକୁ ମିଳିଥିଲା, ଚାଷୀ ଆନ୍ଦୋଳନ ଦେଖିବାକୁ ମିଳିଥିଲା, କିନ୍ତୁ ଏଥିରେ କେଉଁଠି ନା କେଉଁଠି ପୁନଚ୍ଛେଦ ପଡ଼ିଛି। ଅଧିକ ଆଲୋଚନା କରିବା ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ିଛନ୍ତି। ଗଗନ, ବିରୋଧୀ ତ କହିବେ ଯେ ଶେଷରେ ଚାଷୀଙ୍କ ଆଗରେ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ର ସରକାର ମୁଣ୍ଡ ନୁଆଇଲେ, କିନ୍ତୁ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀଙ୍କ ଏଭଳି ଏକ ଘୋଷଣା ଆଶ୍ୱସ୍ତି ଯେତିକି ଆଣିଛି ଚାଷୀଙ୍କୁ, ଦୀର୍ଘ ଦିନର ଯେଉଁ ବାଦ ବିବାଦକୁ କେଉଁଠି ନା କେଉଁଠି ପୁନଚ୍ଛେଦ ପକାଇଛି। ଏବଂ ଇଏ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ଆନ୍ତରିକତା, ବଡ଼ ମହାନତା କୁହାଯାଇପାରେନି କି? କାହିଁକିନା ଚାଷୀଙ୍କ ପ୍ରତି ସେ କେତେ ଚିନ୍ତିତ ତା ଏଇ କଥାରୁ ହିଁ ସ୍ପଷ୍ଟ ଅନୁମେୟ। ହଁ ଦେଖନ୍ତୁ ନିବେଦିତା, ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ପ୍ରଧାନମନ୍ତୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ନିଜର 18 ମିନିଟର ବାର୍ତ୍ତା ରଖିଲେ, ତେବେ ଆଇନ ପ୍ରତ୍ୟାହାର ହେବା ବଡ଼ କଥା ନୁହେଁ। ବଡ଼ କଥା ହଉଛି ଚାଷୀ ଗୋଷ୍ଠୀ ସନ୍ତୁଷ୍ଟି ବ୍ୟକ୍ତ କରିବା କେନ୍ଦ୍ରୀୟ ସ୍କିମ୍ ଗୁଡିକରେ। ଚାଷୀ ଶୀତ କାକରରେ ରାସ୍ତାରେ ପଡି ରହୁଛନ୍ତି, ତେଣୁ ଇଏ କଥାକୁ କୋଉଠି ନା କୋଉଠି କେନ୍ଦ୍ର ସରକାର ହୃଦୟଙ୍ଗମ କରିଛନ୍ତି। କାହିଁକିନା ଆମେ ଦେଖିଛୁ ଯେତେବେଳେ ବି ଭାରତବର୍ଷର ଯୋଉ ପୁରୁଣା ଆଇନ ଗୁଡିକ ଅଛି ତାକୁ ମଧ୍ୟ ରିପିଲ କରାଯାଏ, ଯୋଉ ଆଇନ ଗୁଡିକର ବର୍ତ୍ତମାନ ସମୟରେ ମଧ୍ୟ ଆବଶ୍ୟକ ନାହିଁ ସେ ଆଇନକୁ ମଧ୍ୟ ରିପିଲ କରାଯାଏ। ତେଣୁ ଆଇନ ରିପିଲ ହେବା ବା ଆଇନ ପ୍ରତ୍ୟାହାର ହେବା ବଡ କଥା ନୁହେଁ। ଅନେକ ସମୟରେ ହଜାର ହଜାର ବିଲ୍, ହଜାର ହଜାର ଆଇନ ପ୍ରତ୍ୟାହାର ପୂର୍ବରୁ ହେଇଛି, ଏହାର ଅନେକ ଉଦାହରଣ ମଧ୍ୟ ରହିଛି। କିନ୍ତୁ ଗୋଟିଏ ବର୍ଷ ଭିତରେ ଯୋଉଭଳି ଢଙ୍ଗରେ ଯୋଉ ଚାଷୀଙ୍କ ହିତ ପାଇଁ କେନ୍ଦ୍ର ସରକାର ଆଣିଥିଲେ 3 ବିଲ୍ କଥା କୁହାଯାଉଥିଲା, ଅନେକ ସମୟରେ ଚାଷୀମାନଙ୍କ ସହିତ ବୈଠକ ହେଲା, ଦିଲ୍ଲୀର ବିଜ୍ଞାନ ଭବନରେ ମଧ୍ୟ ପାଖାପାଖି 3-4 ବୈଠକ ହେଇଛି, ଲଗାତାର ଭାବେ ମଧ୍ୟ ଥିଲା ଆଇନଟି ଥିଲା ତାକୁ ମଧ୍ୟ 2 ପାଇଁ ଯେତେବେଳେ ସୁପ୍ରିମ କୋର୍ଟକୁ ମ୍ୟାଟରଟି ଗଲା ତାକୁ ମଧ୍ୟ 2 ପାଇଁ ହୋଲ୍ଡ କରିଦିଆଗଲା। କିନ୍ତୁ ଇଏ ସବୁ ସତ୍ତ୍ୱେ କୋଉଠି ନା କୋଉଠି ଚାଷୀ ଗୋଷ୍ଠୀ, ଯୋଉ ପ୍ରଧାନମନ୍ତ୍ରୀ କହିଲେ ଆମେ ନିର୍ଦ୍ଦିଷ୍ଟ କିଛି ଚାଷୀ ଗୋଷ୍ଠୀଙ୍କୁ ସମର୍ଥନ କରିପାରିଲୁ ବା ବୁଝେଇ ପାରିଲୁ ନାହିଁ, ସେମାନଙ୍କର ସମର୍ଥନ ଆଣିପାରିଲୁ ନାହିଁ ଆଇନ ପ୍ରତି, ସେଥିପାଇଁ ଆମେ ଆଜି ଆଇନକୁ ରିପିଲ କରିବା ପାଇଁ ଘୋଷଣା କରୁଛୁ। ତେଣୁ ନିଶ୍ଚିତ ଭାବେ ଏହାର ଦେଖିବେ, ଇଏ ଘୋଷଣା ହେଲା ପରେ କିଛି ଚାଷୀ ସଂଗଠନ ଏହାକୁ ସ୍ୱାଗତ କରିଛନ୍ତି, କିଛି ଚାଷୀ ସଂଗଠନ ମଧ୍ୟ ସେଲିବ୍ରେଟ କରିଛନ୍ତି। ଗତକାଲି ମଧ୍ୟ ମୁଁ ଗାଜିପୁରରୁ ଚିତ୍ର ଦେଖିଛି, ଗାଜିପୁର ବର୍ଡରରେ ସେମାନେ ମିଠା ବଣ୍ଟନ କରିଛି, କିଏ ବାଣ ଫୁଟେଇ ଏହାକୁ ସ୍ୱାଗତ କରିଛି। କିନ୍ତୁ ଯୋଉ ଚାଷୀ ନେତାମାନେ ରହିଛନ୍ତି, ଯୋଉମାନେ କିଛି ଯୋଉ ଯେତେବେଳେ ଆନ୍ଦୋଳନ ଆରମ୍ଭ କରାଯାଇଥିଲା କୁହାଯାଉଥିଲା କି ସେମାନେ କୌଣସି ରାଜନୈତିକ ଦଳକୁ ଏଥିରେ ଅଂଶବିଶେଷ କରିବେ ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା କିଭଳି ଭାବେ ରାଜନୈତିକ ସଂଗଠନ ହଉ ବା ଫରେନ୍ ଫଣ୍ଡିଂ କଥା ସାମ୍ନାକୁ ଆସିଲା, ତାର ମଧ୍ୟ ତଥ୍ୟ ଅନେକ ସମୟରେ ପ୍ରମାଣିତ ହେଇଛି। ତେଣୁ ସେସବୁ ଗୋଷ୍ଠୀଙ୍କ ଯେହେତୁ ଗୋଟେ ପ୍ରେସର ରହିଛି କିଛି ଚାଷୀ ସଂଗଠନଙ୍କ ଉପରେ, ତେଣୁ ସେମାନେ ତୁରନ୍ତ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ନାରାଜ ଅଛନ୍ତି। ଆଜି ସେମାନଙ୍କର ମଧ୍ୟ ଏକ ଉଚ୍ଚସ୍ତରୀୟ
ବୈଠକ ରହିଛି, ବୈଠକ ପରେ ସେମାନେ ହୁଏତ ଡିକ୍ଲାର କରିପାରନ୍ତି ଯେ ସେମାନେ କଣ କରିବେ, ଆକ୍ଚୁଆଲି ଷ୍ଟ୍ରାଇକ୍ କୁ ୱିଡ୍ର କରିବେ ନା ଷ୍ଟ୍ରାଇକ୍ କୁ ଆଗକୁ ଜାରି ରଖିବେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଏମ୍ଏଫ୍ସି କୁ ପ୍ରାଧାନ୍ୟ ଦେଇକି ଏମ୍ଏଫ୍ସି ପାଇଁ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ, ଏମ୍ଏଫ୍ସି କୁ ନେଇକି ମଧ୍ୟ ସରକାର ଚିନ୍ତିତ ଅଛନ୍ତି। ତେଣୁ ଚାଷୀ ସଂଗଠନ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏଇ ଯୋଉ ଆଇନ ଅଣାଯାଇଥିଲା କୃଷି ଆଇନ, ଇଏ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବୃହତ ସ୍ୱାସ୍ଥ୍ୟ ଦୃଷ୍ଟିକୁ ଦୃଷ୍ଟିରେ ରଖି ଏଭଳି ଏକ ଯୋଜନା ସେ ଆଣିଥିଲେ, ଏଭଳି କୃଷି ଆଇନ ଆଣିଥିଲେ, କିନ୍ତୁ ଏକ ନିର୍ଦ୍ଦିଷ୍ଟ କୃଷକ ଗୋଷ୍ଠୀକୁ ସେ ବୁଝାଇ ପାରିଲେନି, ଯେଉଁଥିପାଇଁ ତାଙ୍କୁ ଶେଷରେ ପ୍ରତ୍ୟାହାର କରିବାକୁ ପଡ଼ିଛି। ଏବଂ ଏ କଥା ହିଁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ତଥା କେନ୍ଦ୍ର ସରକାର କେତେ ଚିନ୍ତିତ, ଯେତେବେଳେ ଦୀର୍ଘ ଦିନ ଧରି ରାସ୍ତାରେ ଚାଷୀ ବସିଥିଲେ, ଶୀତ କାକରକୁ ଖାତିର ନକରି ସେମାନେ କଷ୍ଟ ଭୋଗୁଥିଲେ, ଯାହାକୁ କି ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହୃତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ଆଲୋଚନା କରୁଥିଲେ। ବିଲକୁଲ ନିବେଦିତା, ପରବର୍ତ୍ତୀ ଖବର ଉପରେ ଯେତେ ଆସିବା, ଆମେ ଦେଖିଛୁ ରାସ୍ତା, ପୋଖରୀ, ଗୃହ, ଏସବୁରେ କିଭଳି ଦୁର୍ନୀତି ହୁଏ ତାହା ତ ଆମେ ଦେଖିଛୁ, କିନ୍ତୁ ଛୋଟ ଛୋଟ କାମରେ ବି ଦୁର୍ନୀତି ହେଉଛି, ତାକୁ ବି ଠିକାଦାର ମାନେ ଛାଡ଼ୁନାହାନ୍ତି। ଆଉ ଏ ଖବର ଆସୁଛି କେନ୍ଦୁଝରରୁ, ଯେଉଁଥିରେ କି ବିଜୁଳି ଖୁଣ୍ଟରେ ଆର୍ଥିଂ ଲଗାଇବା ପାଇଁ ଟଙ୍କା ଆସିଲା, କିନ୍ତୁ ସେ ଟଙ୍କାକୁ ଆତ୍ମସାତ କରିଦେଲେ ଯେଉଁମାନେ ଠିକା ସଂସ୍ଥା ରହିଛନ୍ତି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ମାଷ୍ଟର ସରିନମ ଆମ ସହିତ ଯୋଡ଼ି ରହିଛନ୍ତି। ମାଷ୍ଟର ସରିନମ, ଆମେ ଦେଖିଛୁ ଅନେକ ସ୍ଥାନରେ ଯେଉଁଠି ବଡ଼ ବଡ଼ କାମ ହୁଏ ସେଠାରେ ତ ଦୁର୍ନୀତି ହୁଏ, ଆଉ ସେ ଚିତ୍ର ବାରମ୍ବାର ସାମ୍ନାକୁ ଆସେ, କିନ୍ତୁ ଯେତେବେଳେ ଏଠି ଛୋଟ କାମ ଅର୍ଥାତ୍ ବିଜୁଳି ଖୁଣ୍ଟରେ ଗୋଟେ ଆର୍ଥିଂ ଲଗାଇବା ପାଇଁ ପାଖାପାଖି 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲା, ଆଉ ତାକୁ ଆତ୍ମସାତ କରିଦେଲେ ଠିକା ସଂସ୍ଥା। ନିହାତି ଭାବରେ ମାଧୁରୀ, ଦେଖନ୍ତୁ ଇଏ କେନ୍ଦୁଝର ଜିଲ୍ଲାରେ ଯେଉଁ 2019 ମସିହାରେ ଯେଉଁ ପୌରାଞ୍ଚଳ ଯେଉଁ ଆଲୋକୀକରଣ କରିବା ପାଇଁ ଆସିଥିଲା, ଯେଉଁ ଛୋଟ କାମ କହିଲେ, ଇଏ ଛୋଟ କାମ ନୁହେଁ, ଯଦି 9,23,00,000 ଟଙ୍କା ଆଲୋକୀକରଣ ପାଇଁ ଆସିଥିଲା, କିନ୍ତୁ ଛୋଟ କାମ ଦେଖାହେଉଛି ଯେଉଁ ଆର୍ଥିଂ କରାଯାଇଛି, ଯଦି ଆର୍ଥିଂଟା ଠିକ୍ ଭାବରେ ନ ରହିବ ତାହେଲେ ଆଲୋକ ଯେଉଁ ରହୁଛି, ଯେଉଁ ଆଲୋକୀକରଣ ସେମାନେ କରୁଛନ୍ତି, ସେ ଲାଇଟ୍ର ଲଙ୍ଗଜିଭିଟି ରହିବନି, ଦୀର୍ଘାୟୁ ହୋଇପାରିବନି ସେ ଇଏ, ଯେଉଁଥିପାଇଁ କି ଯେଉଁ ଆମର ଯେଉଁ 21ଟି ୱାର୍ଡ଼ ରହିଥିଲେ କେନ୍ଦୁଝର ଜିଲ୍ଲାରେ, ସମସ୍ତ 21ଟି ୱାର୍ଡ଼ରେ ଯେଉଁ ଲାଗିଛି ପାଖାପାଖି 1,300 ଖୁଣ୍ଟରେ ଏଇ ଆଲୋକୀକରଣ କରାଯାଇଛି, ଏବଂ ଗୋଟେ ଖୁଣ୍ଟ ପିଛା 1,800 ଟଙ୍କା ହେଉଛି ବ୍ୟୟବରାଦ କରାଯାଇଥାଏ, ଯେଉଁ 1,800 ଟଙ୍କା ସେମାନେ କେବଳ ଆର୍ଥିଂ ପାଇଁ କରାଯାଇଥାଏ। ସେଇଥିପାଇଁ ସରକାର ଏଇଟା ହେଉଛି ଛୋଟ କାମ ହେଉଛି କାମ ବୋଲି ଯୋଗାଉଛି, କିନ୍ତୁ ଏଇ ଯେଉଁ ଆର୍ଥିଂ ବି ବେଳେବେଳେ ହେଉଛି ଯେଉଁ ଠିକା ସଂସ୍ଥା ନେଇଛି, ଯେଉଁ ଏସ୍ଏଲ୍ କମ୍ପାନୀ ଯେଉଁ ଏଇ ଯେଉଁ ଠିକା ସଂସ୍ଥା ପାଇଁ ଇଏ କରାହେଇଛି, ସେ କମ୍ପାନୀ ବି ଏହାକୁ ଚଳୁ କରିଛି, ଯେହେତୁ ସେଇଟା ମାନେ ଯେଉଁ ଆର୍ଥିଂ କରିନାହିଁ ବୋଲି। ଯଦି ଏମିତି 1,800 ଟଙ୍କା ଲେଖା ହିସାବ କରାଯାଏ ତାହେଲେ ଆପଣ ଦେଖନ୍ତୁ ଯେତେଟା ଖୁଣ୍ଟି ଏଠି ହେଇଥିବ କେବଳ ଆଖି ଦୃଷ୍ଟିଆ ପାଇଁ କେତେଟା ଜାଗାରେ ସେ ଲଗେଇଦେଇ ବାକି ଟଙ୍କା ସବୁ ଚଳୁ କରିଦେଇଛି, ଯାହାକି ପରେ ଭବିଷ୍ୟତରେ ଲାଇଟ୍ ଗୁଡ଼ା ଜଲ୍ଦି ଖରାପ ହୋଇଯିବ, ଯେଉଁଥିପାଇଁ କି ଏଇ ସାମାନ୍ୟ 1,800 ଟଙ୍କା ପାଇଁ 9 କୋଟି ତେଉ 23 ଲକ୍ଷ ବି ଖର୍ଚ୍ଚଟା ବି ତାଙ୍କର ପାଣିରେ ପଡ଼ିବ ବୋଲି କିଛି ଭୁଲ ହେବନି। ନିହାତି ଭାବେ ମାଷ୍ଟର ସରିନମ, ବହୁତ ବହୁତ ଧନ୍ୟବାଦ ଜଣାଇବେ ଆପଣଙ୍କୁ। ଯେଉଁ କଥା କୁହାଯାଉଛି ଯେ ସହରର ଆଲୋକୀକରଣ ପାଇଁ ବିଶେଷ କରି 9,23,00,000 ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ଆଲୋକୀକରଣ କରାଯାଇଛି ବା ଆର୍ଥିଂ ବ୍ୟବସ୍ଥା କରାଯାଇଛି, ଏକଥା ଦର୍ଶାଇଲେ ଠିକା ସଂସ୍ଥାର ଯେଉଁମାନେ କର୍ମଚାରୀ ରହିଥିଲେ, ଆଉ ପାଖାପାଖି 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ କରି ନେଇଗଲେ। ତ ଆମେ ମଧ୍ୟ ଆଗକୁ ଆଲୋଚନା କରିବା ଏବଂ ଆଲୋଚନା ମଧ୍ୟ କରୁଥିଲେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ହୋଇଥିଲା, ଯେଉଁ ଖବରରେ ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ଯୋଡ଼ିଲେ, କିଛି ଖବର ଆମେ ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦେଲୁ, କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍। ତେବେ ମାଧୁରୀ, ପ୍ରତିଦିନ ଭଳି ଆମ ସହିତ ଆଜି ମଧ୍ୟ ଜଣେ ଅତିଥି ଅଛନ୍ତି ଆମ ସକାଳକୁ ଆହୁରି ସତେଜ କରିବା ପାଇଁ। ତେବେ ଆଜିର ଅତିଥି ଯିଏ ଅଛନ୍ତି, ଖୁବ୍ ଶୀଘ୍ର ଆମେ ତାଙ୍କୁ ପରିଚୟ ମଧ୍ୟ କରାଇଦେବାକୁ ଯାଉଛୁ ଏବଂ ଆମ ନିକଟରେ ମଧ୍ୟ ଅଛନ୍ତି, ପରିଚୟ କରାଇଦେବା ପାଇଁ ଚାହିଁବି। ଆଜିର ଅତିଥି ଅଛନ୍ତି ମଡ଼େଲ ରେବତୀ ମହାନ୍ତି ଏବଂ ମିସ୍ ଅଲ୍ଟ୍ରା ନ୍ୟାସନାଲ 2022 ପାଇଁ ସେ ମନୋନୀତ ହୋଇଛନ୍ତି। 2021 ତିଆରା ମିସ୍ ଇଣ୍ଡିଆ ଏନ୍ଭାୟରମେଣ୍ଟ ଆମ୍ବାସେଡର ଅଛନ୍ତି ସେ ଅଛନ୍ତି ଏବଂ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି। ଆଉ ଜମା ଡେରି କରିବାନି, ସିଧାସଳଖ ତାଙ୍କ ପରିଚୟ ମଧ୍ୟ କରାଇ ରଖିବାକୁ ଚାହିଁବୁ। ନିହାତି ଭାବରେ ଆମ ସହିତ ଅଛନ୍ତି ରେବତୀ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆମ ସତେଜ ସକାଳକୁ। ଓକେ, ଫାର୍ଷ୍ଟ ତ ରେବତୀ, ଆପଣଙ୍କୁ କଂଗ୍ରାଚୁଲେସନ୍ସ ଜଣାଏ। ଥ୍ୟାଙ୍କ ୟୁ ସୋ ମଚ୍। ପୁରାପୁରି ଏ ଯେଉଁ ଆମେ ଦେଖୁଛୁ, ଯେତେବେଳେ କି ଆପଣ ଟିଆର ମିସ୍ ଇଣ୍ଡିଆ ଏନ୍ଭାୟରମେଣ୍ଟ ଆମ୍ବାସେଡର ଅଛନ୍ତି, ଆଜ୍ଞା, ଫାର୍ଷ୍ଟ ଆପଣଙ୍କ ଫିଲିଙ୍ଗସ୍ କ'ଣ ଥିଲା? ଫାର୍ଷ୍ଟ ତ ଲାଗୁଥିଲା କାଫି
ମ୍ୟାଜିକାଲ ଥିଲା ମୁମେଣ୍ଟ, ବିକଜ୍ ଭାବିନଥିଲି ମୁମ୍ବାଇ ପରିକା ଗୋଟେ ଜାଗାରେ ଯାଇକି ସେଠି ଏକା ରିପ୍ରେଜେଣ୍ଟ କରିବାକୁ ଓଡ଼ିଶାକୁ, ଇଟ୍ ୱାଜ୍ ଅ ହ୍ୟୁଜ୍ ଅନର୍। ଆଣ୍ଡ ଯେତେବେଳେ ଫାଇନାଲି କ୍ରାଉନ୍ ହେଲା, କାଫି ଖୁସି ଲାଗୁଥିଲା, ଘରେ ବି ସମସ୍ତେ ଦେଖୁଥିଲେ ଲାଇଭ, ତ ସେମାନେ ବି ବହୁତ ଖୁସି ଥିଲେ। କାଫି ଏକ୍ସାଇଟେଡ଼ ବି ଥିଲି ଆଗକୁ କାମ କେମିତି ଷ୍ଟାର୍ଟ କରିବି ମୋର ଆଜ୍ ଦ ଏନ୍ଭାୟରମେଣ୍ଟ ଆମ୍ବାସଡର, ତ ବହୁତ ଖୁସି ଲାଗୁଥିଲା। କି କାଫି ଏକ୍ସାଇଟମେଣ୍ଟ ଥିଲେ, କିନ୍ତୁ ଅଲ୍ ଅଫ୍ ସଡନ୍ ଆପଣଙ୍କ ମାଇଣ୍ଡକୁ କାହିଁକି ଆସିଲା? ଛୋଟବେଳୁ ଆକ୍ଚୁଆଲି ସବୁ ଝିଅର ଥାଏ କି ବିୟୁଟି ପ୍ୟାଜେଣ୍ଟରେ ଯିବା, ମିସ୍ ଇଣ୍ଡିଆ, ମିସ୍ ୱାର୍ଲ୍ଡ, ବଟ୍ ମୁଁ କେବେ ସେମିତି ଚେଷ୍ଟା କରିନଥିଲି, ବିକଜ୍ ମୁଁ ବହୁତ ଚୁପଚାପ ଥିଲି ଆଗରୁ। ବଟ୍ ଦେନ୍ ଥରେ ଦିଦି କହିଲେ, ଚୁପଚାପ ଲାଗୁଛି, ଦେନ୍ ଘରେ ଦିଦି କହିଲା କି ନାଇଁ ତୁ ଯା, ହାଇଟ୍ ମେଣ୍ଟେନ୍ କରୁଛୁ, ଫିଗର୍ ମେଣ୍ଟେନ୍ କରୁଛୁ, କାହିଁକି କରିବୁନି, ହେଇପାରିବ, ଅଡିସନ୍ସ ଦେ। ତ ଆଇ ଷ୍ଟାର୍ଟେଡ଼ ଗିଭିଙ୍ଗ ଅଡିସନ୍ସ, ଆଣ୍ଡ ଦେନ୍ ଗୋଟେରୁ ଗୋଟେ ହେଇକିନା ମୋତେ ମାର୍ଚ୍ଚରେ ଟିଆରା ମିସ୍ ଓଡ଼ିଶା 2021 ମିଳିଲା। ତାପରେ ଫାଇନାଲି ମୁମ୍ବାଇ ଯିବା ଅପରଚୁନିଟି ମିଳିଲା, ଏଇଟା ନ୍ୟାସନାଲ୍ ଲେଭେଲ। ତ ମମି ବି କହିଲେ କି ନାଇଁ ଏଇଟାକୁ ଅପରଚୁନିଟି ତୁ ଛାଡ଼ିପାରିବୁନି, ଇଭେନ୍ ପାପା ବି ଯାଉଛୁ କିଛି ନା କିଛି ତ ଗୋଟେ କରିକି ଆସେ, ସେଇଠି ଲୋକଙ୍କୁ ଜଣାପଡ଼ୁ ଯେ ଆମେ ଓଡ଼ିଶାରେ କେମିତି, ତ ସେମିତି। କିନ୍ତୁ ରେବତୀ ଗୋଟେ କଥା କହିବାକୁ ଭୁଲି ଯାଇଛି, ବହୁତ ସୁନ୍ଦର ଦେଖାଉଛନ୍ତି ଆପଣ, ଆକ୍ଚୁଆଲି ମାନେ କ୍ରାଉନ୍ ସହିତ ଆପଣଙ୍କ ମାନେ ଗେଟଅପ୍ ଏକଦମ ସୁଟ୍ କରୁଛି ଆପଣ। ଥ୍ୟାଙ୍କ ୟୁ ସୋ ମଚ୍। ଓକେ, ତେବେ ରେବତୀ ଜାଣିବାକୁ ଚାହିଁବୁ ଯେ ଆପଣ ଯେମିତି କହୁଥିଲେ ଗୋଟେ ଝିଅ ହିସାବରେ ଏତେ ବଡ଼ ଆଚିଭମେଣ୍ଟ, ଏବଂ ଆପଣ କହୁଥିଲେ ଯେ ଫ୍ୟାମିଲି ସପୋର୍ଟ ମଧ୍ୟ, ଆପଣ ମମିଙ୍କ କଥା କହୁଥିଲେ, ଯେତେବେଳେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଝିଅମାନେ ଟିକେ ବିଶେଷ କରି ଯେକୌଣସି କାମ କରିବାକୁ ଗଲେ ଟିକେ ବିରୋଧ ଥାଏ, ମାନେ ସବୁ ଜିନିଷରେ ନୁହେଁ, ମାନେ କିଛି ଜିନିଷରେ ବିଶେଷ କରି ଏଇସବୁ ଲାଇନ୍ରେ, ଏଇସବୁ ପ୍ରଫେସନ୍ରେ କେହି କେବେ ବିରୋଧ କରିନାହାନ୍ତି? ଯେମିତି ଆପଣ କହୁଥିଲେ ମମିଙ୍କର ମଧ୍ୟ ଇଚ୍ଛା ଥିଲା, ଏବଂ ଆପଣ ମଧ୍ୟ ଇଚ୍ଛା ନଥିଲେ ହୁଏତ ଆଜି ଏ ଜାଗାରେ ପହଞ୍ଚି ନଥାନ୍ତେ, ତେବେ କେବେ କେହି ବିରୋଧ କରିନାହାନ୍ତି? ଟୁ ବି ଅନେଷ୍ଟ ନା, ଘରେ ସମସ୍ତେ ମୋତେ ବହୁତ ସପୋର୍ଟ କରିଥିଲେ, ବାପା ମା, ଭଉଣୀ, ଇଭେନ୍ ଫ୍ରେଣ୍ଡସ୍ ମାନେ, ଆଣ୍ଡ ଆଇ ଡୋଣ୍ଟ ଥିଙ୍କ ତାଙ୍କ ବିନା ମୁଁ ଆଜି ଏଇଠି ଥାଇପାରିଥାନ୍ତି। ଆଣ୍ଡ ଆକ୍ଚୁଆଲି ସେମାନେ କେବେ ମନା କରିନଥିଲେ ମୋତେ, ଇନଫ୍ୟାକ୍ଟ ଦେ ୱର ଲାଇକ୍ କି ମେକ୍ ସିଓର କି ତୁ ଯୁଆଡ଼େ ବି ଯାଉଛୁ ଇଜ୍ ଅ ସେଫ୍ ଏନ୍ଭାରନମେଣ୍ଟ। ଆଣ୍ଡ ସେଥିପାଇଁ ମୋ ମମି ୟା ଫିର୍ ପାପା କେଉଁ ବି ଅଡିସନ୍ ହେଲେ ଆସୁଥିଲେ ମୋ ସହିତ, ତ କାଫି ଭଲସେ ମୋତେ ପୁରା ଭଲ ମେଣ୍ଟାଲ କଣ୍ଡିସନରେ ବି ଛାଡ଼ୁଥିଲେ, ତ ଇଟ୍ ୱାଜ୍ ନେଭର କି ନାଇଁ ଏଇଟା କରିନି ସେଟା କରିନି। ଓକେ, ତା ତ ଚିନ୍ତା କେବେ କରିନାହାନ୍ତି। ଯେଉଁ କଥା ଆମେ କଥା ହେଉଥିଲୁ ଗୋଟେ ଆମ୍ବାସଡର, ଇଏ କେଉଁଠି ନା କେଉଁଠି ଯେମିତି ଆପଣ କହୁଥିଲେ ବହୁତ ହି ଏକ୍ସାଇଟମେଣ୍ଟ ଆପଣ ଥିଲେ, କିନ୍ତୁ ଦେଶ ପାଇଁ ଗୋଟେ ନାଁ କରିବା ବା ଆମ ଓଡ଼ିଶାର ନାଁକୁ ଗର୍ବ ଗୌରବାନ୍ୱିତ କରିବା, ଆଉ ସେ ପୁଣି ବିଦେଶରେ ଯାଏ, ଯେତେବେଳେ ଆପଣ ବ୍ରାଜିଲ ଯାଉଛନ୍ତି, ସେଥିପାଇଁ ତ ଆପଣଙ୍କୁ ବେଷ୍ଟ ୱିଶେସ୍ ଜଣାଇବୁ ପୁରା ଟିମ୍ ତରଫରୁ। ବ୍ରାଜିଲ ଆପଣ ଯିବେ, କେମିତି କ'ଣ ଆପଣଙ୍କର ପ୍ରିପାରେସନ ରହିଛି? ଫିଲହାଲ ତ ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ ଅଛି, ତ ୱିକେଣ୍ଡସରେ ଯେତେବେଳେ ମୋତେ ଏକ୍ସଟ୍ରା ଟାଇମ୍ ମିଳେ ୟା ଫିର୍ ସନ୍ଧ୍ୟାରେ ଯେତେବେଳେ ମୋର ଆସାଇନମେଣ୍ଟସ ନଥାଏ, ମୁଁ ବ୍ରାଜିଲ ଉପରେ ଟିକେ ବେଶୀ ରିସର୍ଚ୍ଚ କରେ, ତାଙ୍କ ଭାଷା ଶିଖିବାକୁ ଚେଷ୍ଟା କରେ। ଆଣ୍ଡ ଆପାର୍ଟ ଫ୍ରମ୍ ଦ୍ୟାଟ୍ ମୋର ୱିକେଣ୍ଡସରେ ଅନଲାଇନ୍ କ୍ଲାସେସ୍ ଥାଏ, ଯେଉଁଥିରେ କି ମୋତେ ମେଣ୍ଟର ମାନେ କେମିତି ଚାଲିବାର ଅଛି, କେମିତି ପ୍ରେଜେଣ୍ଟ କରିବାର ଅଛି, କଥାବାର୍ତ୍ତା ଷ୍ଟାଇଲ୍ କେମିତି, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ କେମିତି ଜବାବ ଦେଲେ ଭଲ ଇମ୍ପ୍ରେସନ୍ ଯତେଇ ହେବ, ତ ସେଇଗୁଡ଼ା ସବୁ ମୋତେ ଟିକେ ପ୍ରିପେୟାର କରୁଛନ୍ତି ସେମାନେ। ଓକେ, ଯେତେବେଳେ ଆପଣ ଟିଆରା ମିସ୍ ଇଣ୍ଡିଆକୁ ଗଲେ ସେତେବେଳେ କେତେ ଜଣ କଣ୍ଟେଷ୍ଟେଣ୍ଟ ଥିଲେ ସେଠାରେ? ଫାଇନାଲିଷ୍ଟ ଆମେ ଥିଲୁ ମିସ୍ କ୍ୟାଟେଗୋରିରେ 5 ଜଣ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସରୁ ଥିଲେ, ଆଣ୍ଡ ଓଡ଼ିଶାରୁ ମୁଁ ଜାଣିଥିଲି। ଓକେ, ଆଚ୍ଛା, ମାନେ ସେଠି ଯେତେବେଳେ ଯାଇଥିଲେ ସେଠି କେମିତି କ'ଣ ଏକ୍ସପିରିଏନ୍ସ ଥିଲା? ସେଠି ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଆପଣ ଆସିଥିବେ ସେ ଜାଗାକୁ, ଯେ ନର୍ଭସନେସ୍ ତ ନିହାତି ଥିବ ସେ ଟାଇମ୍ରେ, ବେସିକାଲି ସେଠି ଯେଉଁମାନେ ଥିଲେ ଆପଣଙ୍କ ସହିତ ପାର୍ଟିସିପେଣ୍ଟ, ସେମାନଙ୍କର ରିଆକ୍ସନ୍ କ'ଣ ଥିଲା ଆପଣଙ୍କୁ ନେଇ, ବିଶେଷ କରି କେମିତି ତାଙ୍କୁ ତାଙ୍କ ସହିତ ଆଡ଼ଜଷ୍ଟ କରିବାକୁ ନିହାତି ପଡ଼ିଥିବ, ଯେହେତୁ ଅଲଗା ଷ୍ଟେଟ୍ରୁ ମଧ୍ୟ ଆସିଥିବେ? ଆଜ୍ଞା, ସେମାନେ ବି କାଫି ଏକ୍ସାଇଟେଡ଼ ଥିଲେ, ଆମେ ଅନଲାଇନ୍ ତ ଦେଖା ହେଇଯାଇଥିଲୁ, ଜୁମ୍ କ୍ଲାସେସ୍ ଚାଲିଥିଲା, ବଟ୍ ଫାଇନାଲି ଯେତେବେଳେ ଅନ୍ ଫ୍ଲୋର ସମସ୍ତେ ଦେଖା ହେଲୁ, ବହୁତ ଖୁସି ଥିଲୁ, ବହୁତ ଏକ୍ସାଇଟେଡ଼ ଥିଲୁ କି ଫର୍ଦର ଆଗକୁ ଜର୍ନି କ'ଣ ଅନଫୋଲ୍ଡ କରିବ ଆମର। ଆଣ୍ଡ କମ୍ପିଟିସନ୍ କାଫି ହାଇ ଥିଲା ଟୁ ବି ଅନେଷ୍ଟ, ବିକଜ୍ ସମସ୍ତଙ୍କ ପାଖରେ ଗୋଟେ ନା ଗୋଟେ କ୍ୱାଲିଟି ଥିଲା ଯେଉଁଟାକି ଟିକେ ମଝି ମଝିରେ ଡର ଲାଗୁଥିଲା ଯେ ହବ କି ନାହିଁ। ଆପଣଙ୍କ ପାଖରେ ସେମିତି କ'ଣ କ୍ୱାଲିଟି ଥିଲା ଯେଉଁଥିବା କି ଆପଣ ଟିକେ ଡରି ଯାଉଥିଲେ ଅନ୍ୟମାନଙ୍କ ତୁଳନାରେ, ଆପଣଙ୍କ ପାଖରେ ସେଇଟା କ'ଣ କମି ଥିଲା? ବାକି ମାନେ ଆଇ ଥିଙ୍କ ଦେ ହ୍ୟାଡ଼ ଏକ୍ସପିରିଏନ୍ସ ମୋର ଦେନ୍ ମି, ତାଙ୍କର ଥାର୍ଡ଼ ପ୍ୟାଜେଣ୍ଟ ଗୁଡ଼ା ଥିଲା, ବଟ୍ ଏଇଟା ୱାଜ୍ ମାଇ ଫାର୍ଷ୍ଟ ଟ୍ରାଏ, ତ ଏକ୍ସପିରିଏନ୍ସ ନାଁରେ ମୋର ଟିକେ କମ୍ ଥିଲା, ଆଣ୍ଡ ମୋତେ ଡର ବି ଲାଗୁଥିଲା, ବଟ୍ ଆଟ୍ ଦି ଏଣ୍ଡ ଅଫ୍ ଦ ଡେ ମୋତେ ବସ୍ ନିଜକୁ ରିପ୍ରେଜେଣ୍ଟ କରିବାର ଥିଲା। ସୋ ଏଇଟା ବହୁତ କାମରେ ଆସିବ ଯେତେବେଳେ ଆପଣ ବ୍ରାଜିଲ ଯିବେ? ଆଜ୍ଞା, ଆବ୍ସୋଲ୍ୟୁଟଲି ନିହାତି। ତେବେ ଯେ ବ୍ରାଜିଲ ପ୍ଲାନ୍ ଅଛି ଆପଣଙ୍କର ଆଗକୁ ଯିବା ପାଇଁ, ପ୍ରିପାରେସନ୍ କେମିତି କ'ଣ ଚାଲିଛି, କେବେ ଯିବେ, ସେଟା ପ୍ଲାନ୍ କେବେ ଅଛି?
ମୋର ଫାଇନାଲ୍ସ ଅଛି 27th February 2022 ରେ, ବଟ୍ ମୋତେ ନେଇକି ବ୍ରାଜିଲ୍ରେ ପହଞ୍ଚିବା ପଡ଼ିବ ଅନ୍ ଦ 21st February. ଆମେ ଦେଖିଲୁ ଯେମିତି ଆଜି ମାମା ମଧ୍ୟ ଆଜି ଆସିଛନ୍ତି, ମାମାଙ୍କର ଫୁଲ୍ ସପୋର୍ଟ ସବୁବେଳେ ଥାଏ, ଡେଫିନେଟଲି ମମି ସବୁବେଳେ ପଛରୁ ଗୋଟେ ପୁଶ୍ ଥାଏ କି ନାଇଁ ଏଇଟା କରେ ଏଇଟା ହବ, ଆଣ୍ଡ ସେ ସବୁବେଳେ ଆସନ୍ତି ବି, ତ ମୋତେ ଟିକେ ଷ୍ଟ୍ରେସ୍ ବି କମ୍ ଲାଗେ କି ହଁ କିଏ ଗୋଟେ ଅଛନ୍ତି, ତ ସେମିତି କି ମମିଙ୍କ ସପୋର୍ଟ ଅଲ୍ ଟାଇମ୍ ଓକେ ଇଏ ତ ଗୋଟେ ପାର୍ଟ। ତେବେ ଆଉ ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ ରେବତୀ ବ୍ୟକ୍ତିଗତ ଜୀବନରେ କ'ଣ କରନ୍ତି, ବିଶେଷ କରି ଏଜୁକେସନ୍। ମୁଁ ଅବିକା କିଟ୍ରେ ଫ୍ୟାସନ୍ ଡିଜାଇନିଂ କରୁଛି, ମୋର ସେକେଣ୍ଡ ଇୟର୍ ହେଲା, ଆଣ୍ଡ କାଫି ଖୁସି ଅଛି। ଷ୍ଟାର୍ଟିଂରୁ ହିଁ ଇଚ୍ଛା ଥିଲା ଫ୍ୟାସନ୍ ଡିଜାଇନିଂ କରିବାକୁ, ଘରେ ବି ପାପା କାଫି ସପୋର୍ଟ କରନ୍ତି, ତ ମାନେ ସବୁକିଛି ଆପଣଙ୍କର ଇଚ୍ଛା ମୁତାବକ ଚାଲିଛି। ଆଜ୍ଞା, ଓକେ ଆଗକୁ କ'ଣ ପ୍ଲାନ୍ ଅଛି? ଫିଲହାଲ ତ ମୁଁ ଚାହୁଁଛି ବ୍ରାଜିଲରେ ଆଟଲିଷ୍ଟ ଗୋଟେ କ୍ରାଉନ୍ ପାଇଁ, ଇଭେନ୍ ଇଫ୍ ଇଟ୍ସ ଅ ସବ୍ ଟାଇଟଲ୍, ଆଣ୍ଡ ଦେନ୍ ତାପରେ ଆଇ ଥିଙ୍କ୍ ମୁଁ ଫ୍ୟାସନ୍ ଡିଜାଇନିଂ ଉପରେ ହିଁ ବେଶୀ ଫୋକସ୍ କରିବି, ମୋର ମେନ୍ ଆଇଡ଼ିଆ ମେନ୍ ସ୍ୱପ୍ନ ସେଇଟା ହିଁ ଥିଲା। ଓକେ, ତେବେ ରେବତୀ ଗୋଟେ ଗୋଟେ କଥା ହେଲା କି ବିଶେଷ କରି ଆମେ ବି ହଉ କିମ୍ବା ଆପଣ ବି ହୁଅନ୍ତୁ, ଯେ ଯେତେବେଳେ କେହି ଗୋଟେ ଗୋଟେ ବଡ଼ ଆଚିଭମେଣ୍ଟ ପାଆନ୍ତି ନା, ସମସ୍ତଙ୍କର ଆପ୍ରିସିଏସନ୍ ସେତିକି ଥାଏ, ସପୋର୍ଟ ଥାଏ, ଆଉ ବିଶେଷ କରି ସାଙ୍ଗମାନଙ୍କ କଥା ଯେତେବେଳେ ଆସେ, ଯେ କେମିତି ରେସ୍ପଣ୍ଡ ଥାଏ ଆପଣଙ୍କୁ ନେଇକି, କେତେ ସେମାନେ ଏନକରେଜ୍ କରନ୍ତି ଯେ ହଁ ତୁ ଏତେ ବଡ଼ ଏଇ ଆଚିଭମେଣ୍ଟ ପାଇଲୁ, ଆଗକୁ ବ୍ରାଜିଲ ଯାଉଛି, ଏ କୌଣସି କମ୍ କଥା ନୁହେଁ, ଏତେ ସହଜ ବି ନୁହେଁ ଗୋଟେ ଝିଅ ପାଇଁ? ଡେଫିନେଟଲି ତାଙ୍କର ବହୁତ ସପୋର୍ଟ ଥିଲା, ବହୁତ ଖୁସି ବି ଥିଲେ ମୋ ପାଇଁ, ସମସ୍ତେ ଆସିକି ଆଗ ପାର୍ଟି ପାର୍ଟି, ଏତେ ବଡ଼ ହେଇଗଲା, କଂଗ୍ରାଚୁଲେସନ୍ସ, ଇଏ ସିଏ, କାଫି ସପୋର୍ଟ ଥିଲା। ଓକେ, ପାର୍ଟି ଆପଣ ଦେଇଛନ୍ତି କି ନାହିଁ? ଆଜ୍ଞା ଆଜ୍ଞା, ମାନେ କେତେ ପାର୍ଟି ଦେଲେଣି, ଆଉ କେତେଟା ପାର୍ଟି ପେଣ୍ଡିଂ ବି ଥିବ ରିହାତି, କାହିଁକି ନା ସରେନି, ମାନେ ବିଶେଷ କରି ସାଙ୍ଗମାନେ ଯେତେବେଳେ କଥା ଆସେ ସେମାନଙ୍କର ପାର୍ଟିର ଏଣ୍ଡ ହିଁ ନଥାଏ, ଯେତେ ଆଚିଭମେଣ୍ଟ ମିଳେ ତାଠୁ ବେଶୀ ସେମାନେ ଏକ୍ସପେକ୍ଟେସନ୍ ରଖନ୍ତି, ଦେଖ କିଛି ବି ହେଲେ, କାହିଁକି ନା ସାଧାରଣତଃ ନୂଆ ଡ୍ରେସ୍ଟେ ମିଳେ, ଦେଖ ପାର୍ଟି ଦେ, ବହୁତ ବଡ଼ ଦେଖାଯାଉଛୁ, ଡ୍ରେସ୍ଟା ଭଲ ହେଇଛି, ତ ମାନେ ଆଉ କିଛି ପାର୍ଟି ପେଣ୍ଡିଂ ଅଛି ବ୍ରାଜିଲରୁ ଆସିଲା ପରେ ମିଳିବ ନା ନାଇଁ ସବୁ ସାରି ଦେଇଛନ୍ତି? ନାଇଁ ନାଇଁ, ବ୍ରାଜିଲରୁ ଆସିଲା ପରେ ଆଉ ଥରେ ମିଳିବ, କିନ୍ତୁ ଘରେ। ଓକେ, ଯେହେତୁ କୋଭିଡ଼ ସିଚୁଏସନ୍ ରହିଛି, ଏସବୁ ଭିତରେ ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି କ'ଣ ଚାଲିଥିଲା? 2020 ତ ଆଇ ଥିଙ୍କ୍ ମୁଁ କାଫି ଅନ୍ପ୍ରଡକ୍ଟିଭ୍ ଚାଲିଥିଲି, ମୁଁ ଖାଲି ଘରେ ହିଁ ଥାଏ, ଅନଲାଇନ୍ କ୍ଲାସେସ୍ କରେ, ଆଣ୍ଡ ଦେନ୍ ଏଣ୍ଟାୟାର୍ ଡେ ଫ୍ରି ହିଁ ବସିଥାଏ, ତ ତାପରେ ଥରେ ମୁଁ ଏଇଟାକୁ କରିଲି, ମୋତେ ରିସର୍ଚ୍ଚ କରିବାକୁ କାଫି ଟାଇମ୍ ମିଳୁଛି, ଆଣ୍ଡ କାଫି ଇଚ୍ଛା ବି ହେଉଛି, ଆକ୍ଚୁଲି ସେ ଆଗ୍ରହଟା ବି ଆସିଛି କି ନାଇଁ କରିବି, ଜାଣିବି, ଶିଖିବି, ତ ସେମିତି ହେଇକି ଆଇ ଥିଙ୍କ୍ ମୁଁ ବହୁତ କିଛି ଅଲରେଡ଼ି ଶିଖିସାରିଲିଣି, ଆଣ୍ଡ ଆଗକୁ ବି ଆମ୍ ଲୁକିଂ ଫର୍ୱାର୍ଡ ଟୁ ଲର୍ନ ମୋର୍ ଥିଙ୍ଗସ୍। ଓକେ, ତେବେ ରେବତୀ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, କେତେ ମେଣ୍ଟେନ୍ କରିବାକୁ ପଡ଼େ, ବିଶେଷ କରି ଆପଣଙ୍କୁ ଦେଖୁଛୁ ଆମେ, ଆପଣ ପୁରା ପତଳା ଅଛନ୍ତି ଏବଂ ପୁରା ମାନେ ଫିଗର୍କୁ ମେଣ୍ଟେନ୍ କରୁଛନ୍ତି, ବିକଜ୍ ଆପଣ ଯେତେବେଳେ ଏତେ ବଡ଼ ଆଚିଭମେଣ୍ଟ ପାଇଛନ୍ତି ଏବଂ ରିପ୍ରେଜେଣ୍ଟ କରୁଛନ୍ତି ବ୍ରାଜିଲକୁ ଯିବେ ଆପଣ, ଯେ କେତେ ମେଣ୍ଟେନ୍ କରିବାକୁ ପଡ଼େ? ଟୁ ବି ଅନେଷ୍ଟ, ଗୋଟେ ହେଲ୍ଦି ଡାଏଟ୍ରେ ଆସିଲା ପରେ ୱାର୍କଆଉଟ୍ ସହିତ ସେଇଟା ତ ମେଣ୍ଟେନ୍ କରିବାକୁ ହିଁ ପଡ଼େ, ୱିକ୍ଲି ଆଟଲିଷ୍ଟ 3-4 times ଯେତେ ଯାହା ହେଲେ ବି, ବଟ୍ ଆଇ ଥିଙ୍କ୍ ମୋର୍ ଦେନ୍ ଭିତର ମେଣ୍ଟେନାନ୍ସ, ମାନେ ବାହାର ମେଣ୍ଟେନାନ୍ସ, ଆପଣଙ୍କୁ ଟିକେ ଭିତରର ମେଣ୍ଟେନାନ୍ସଟା ଦରକାର ପଡ଼େ, ଯେଉଁଥିରେ କି ଆପଣଙ୍କୁ ମେଣ୍ଟାଲି ଟିକେ ଷ୍ଟେବଲ୍ ଥିବା ଦରକାର ପଡ଼େ, ଆଣ୍ଡ ଲାଇକ୍ କେମିତି କ'ଣ ଆନ୍ସର୍ କରିବେ କ୍ୱେଶ୍ଚନ୍ସ, ଆଣ୍ଡ ଲାଇକ୍ କେଉଁ ୱେରେ ଆପଣ ନିଜକୁ ରିପ୍ରେଜେଣ୍ଟ କଲେ ସେମାନେ ଜାଣିପାରିବେ କି ଆପଣଙ୍କ ଏଇ କ୍ୱାଲିଟିଟା ଅଛି, ଯେଉଁଥିରୁ କି ଆପଣ ଏଇ କାମଟା କରିପାରିବେ, ଇଣ୍ଡିଆକୁ ଆଗକୁ ନେଇପାରିବେ, ତ ସେମାନେ ସେଇଟା ବି କାଫି ଦେଖନ୍ତି। ଓକେ, ଆପଣଙ୍କର ତା ଛଡ଼ା ଆପଣଙ୍କର ଆଉ କେଉଁଥିରେ ରୁଚି ଅଛି, ଯେମିତିକି ଡ୍ୟାନ୍ସ, ଗୀତ, ଏସବୁ ପ୍ରତି ଆପଣଙ୍କର ରୁଚି ଅଛି କି ନାହିଁ? ଆଜ୍ଞା, ମୋତେ ନାଚିବା ବହୁତ ଭଲ ଲାଗେ, ମୋତେ ସୁଇମିଂ ବହୁତ ଭଲ ଲାଗେ, ମୋତେ ନ୍ୟୁ ଲାଙ୍ଗୁଏଜେସ୍ ବି ଶିଖିବା ବହୁତ ଭଲ ଲାଗେ, ତ 2020 ଆକ୍ଚୁଆଲି ମୁଁ କୋରିଆନ୍ ବି ଟିକେ ଶିଖିଗଲି, ଡ୍ରାମା ଦେଖି ଆମେ ମଧ୍ୟ କୋରିଆନ୍ ଶୁଣିବୁ, ଦର୍ଶକଙ୍କୁ ମଧ୍ୟ ଟିକେ ଶୁଣିବୁ। ଡେଫିନେଟଲି ନ୍ୟୁଏସେୟ ଛନନ୍ ରେୱତି ମେଦା ଛନନ୍ ଇନ୍ଦୋ ଏସ ସାରାମିୟ ଆମେ ତ ବୁଝିପାରୁନି, କିନ୍ତୁ ବୁଝାଇବାକୁ ଆପଣଙ୍କୁ ପଡ଼ିବ। ଆଜ୍ଞା, ମୁଁ କହିଲି ନମସ୍କାର, ମୋ ନାଁ ରେବତୀ, ମୁଁ ଇଣ୍ଡିଆରେ ରୁହେ, ଆଣ୍ଡ ଆଇ ଲଭ୍ ୟୁ। ଓକେ, ରେବତୀ ଆଉ ଗୋଟେ କଥା, ଯେ ଯେମିତି ଆପଣ କହୁଥିଲେ ଯେ ସପୋର୍ଟ ଅଛି ଫ୍ୟାମିଲି, କିନ୍ତୁ ବେଶୀ ସପୋର୍ଟ କାହାର ଥାଏ? ମାଆ ବି ଆସିଛନ୍ତି ଆପଣଙ୍କ ସହିତ ଆମ ଅର୍ଗସ୍କୁ ଆସିଛନ୍ତି, ଅର୍ଗସ୍ ଷ୍ଟୁଡ଼ିଓକୁ, ତେବେ
ମାନେ ବାପା ଏବଂ ମାଆଙ୍କ ଭିତରେ ବେଶୀ ସପୋର୍ଟ କିଏ କରନ୍ତି, କାହା ସହିତ ଆପଣ ପୁରା ଓପନ? କାହିଁକିନା ଆମେ ଦେଖନ୍ତି ବିଭିନ୍ନ ଫ୍ୟାମିଲିରେ କି ବାପାଙ୍କ ସହିତ ଟିକେ ଭଲ ଆଟାଚମେଣ୍ଟ ଥାଏ ଏବଂ କାହାର ମାଆଙ୍କ ସହିତ ଆଟାଚମେଣ୍ଟ ଥାଏ, ବେଶୀ ଆଟାଚମେଣ୍ଟ କାହା ସହିତ? ମୋର ଦୁଇ ଜଣଙ୍କ ସହିତ ହିଁ କାଫି ଭଲ ପଡ଼େ, ଆଣ୍ଡ ଲାଇକ୍ ମମି ଯଦି ମୋ ସହିତ ଆସିକି ମୋତେ ସପୋର୍ଟ କରିଥାନ୍ତି, ପାପା ମୋତେ ଘରୁ ପୁରା ପ୍ରିପାରେସନରେ କି ଏଇଟା ଏମିତି କରିବୁ ଏଇଟା ଏମିତି କରିବୁ କରିକି ମୋତେ ପୁରା ଗାଇଡ଼ଲାଇନ୍ ଦିଆ ହେଇଥିବ, ତ ଦୁଇ ଜଣ ହିଁ କାଫି ବହୁତ ସପୋର୍ଟ କରନ୍ତି। ଆଣ୍ଡ ଇଭେନ୍ ମୋ ଭଉଣୀ ବି, ମତଲବ ତା ବିନା ଆଇ ଡୋଣ୍ଟ ଥିଙ୍କ ଏଇଠି ଥାଇପାରିଥାନ୍ତି। ତ ଓକେ, ଟିକେ ପରିବାର ବିଷୟରେ କହିବେ, ଯେହେତୁ ଆପଣ କହିଲେଣି, ତ ଘରେ କିଏ କିଏ ଅଛନ୍ତି? ଘରେ ମମି ପାପା ଆଣ୍ଡ ମୋର ଗୋଟେ ବଡ଼ ଭଉଣୀ ଅଛନ୍ତି। ଓକେ, ବଡ଼ ଭଉଣୀ କ'ଣ କରନ୍ତି? ସିଏ ଲ କରିକିନା ଏଇନା ହାଇଦ୍ରାବାଦରେ ଚାକିରି କରୁଛି। ଓକେ, ଆଗକୁ ବୋଧେ ଆମେ ଆଲୋଚନା ଜାରି ରଖିବା, ଯେଉଁ କଥା ଆପଣ କହୁଥିଲେ ଯେ ବିଶେଷ କରି ଟିଆରା ମିସ୍ ଇଣ୍ଡିଆରେ ଆପଣଙ୍କୁ ସେଠାରେ କ'ଣ କ'ଣ ଟାସ୍କ ଥିଲା ସେ ବିଷୟରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମ ନିକଟ ଅଛନ୍ତି ଟିଆରା ମିସ୍ ଇଣ୍ଡିଆ ଏନ୍ଭାୟରମେଣ୍ଟ ଆମ୍ବାସାଡର, ଯିଏକି ରେବତୀ ଅଛନ୍ତି ଆମ ସହିତ ସତେଜ ସକାଳରେ, ଏବଂ ଆମର ମର୍ଣ୍ଣିଂକୁ ସେ ଆହୁରି ଫ୍ରେଶ୍ ଫ୍ରେଶ୍ ମଧ୍ୟ କରାଉଛନ୍ତି। ଆଲୋଚନା ପୁଣି ଥରେ କରିବା, ଯେଉଁ କଥା ପୂର୍ବରୁ ମଧ୍ୟ ଅଟକି ଯାଇଥିଲା ସେ କଥାକୁ ପୁଣି ଥରେ ଫେରିବି। କ'ଣ କ'ଣ ଆପଣଙ୍କର ସେଠାରେ ଟାସ୍କ ଥିଲା? ସେଠି ଆମମାନଙ୍କୁ ଦୁଇଟା ପ୍ରେଜେଣ୍ଟେସନ୍ ଦେବାର ଥିଲା। ଗୋଟେ ଥିଲା ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ, ଯେଉଁଥିରେ କି ଆମମାନଙ୍କୁ ଦେଖିବାର ଥିଲା କି ଇଣ୍ଡିଆକୁ ଆମେ କେମିତି ଆମର କଷ୍ଟ୍ୟୁମ୍ ହିସାବରେ ରିପ୍ରେଜେଣ୍ଟ କରିପାରିବା। ଆଣ୍ଡ ଦେନ୍ ଆମର ଆଉ ଗୋଟେ ଥିଲା ଯେଉଁଟାକି ସୋସିଆଲ୍ ଆଡ଼ଭୋକେସି ହିସାବରେ ଯାଉଥିଲା, ଯେଉଁଟାକି ଏନ୍ଭାୟରମେଣ୍ଟ ଫ୍ରେଣ୍ଡଲି ଜିନିଷଗୁଡ଼ିକକୁ କେମିତି ପ୍ରମୋଟ୍ କରିହେବ, ପ୍ଲାଷ୍ଟିକ୍ ବ୍ୟାନ୍ କରିକି ୟା ଫିର୍ କିଛି ଗୋଟେ ସଷ୍ଟେନେବଲ୍ ୱେ ଅଫ୍ ଲିଭିଂଟାକୁ ଗୋଟେ କେମିତି ପ୍ରମୋଟ୍ କରିବା। ଆଣ୍ଡ ଦେନ୍ ଆମର ୱକ୍ ସେମାନେ ଚେକ୍ କରୁଥିଲେ ୱିଥ୍ ଇଭିନିଂ ଗାଉନ୍ ରାଉଣ୍ଡସ୍, ତ ଆମେ ଗାଉନ୍ରେ କେମିତି ଏଲିଗେଣ୍ଟଲି ଚାଲୁଛୁ। ଆଣ୍ଡ ଦେନ୍ ଆମର ଥିଲା ଗ୍ରୁପ୍ ଡିସ୍କସନ୍, ଯେଉଁଟାକି ଟପିକ୍ ଥିଲା କି କୋଭିଡ୍ ଟାଇମ୍ସରେ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ କେମିତି ହ୍ୟାଣ୍ଡେଲ୍ କଲା ସିଚୁଏସନ୍ ଆଣ୍ଡ ଆଉ କେମିତି ବେଟର୍ କରିପାରିଥାନ୍ତା। ଆଣ୍ଡ ଆଉ ଗୋଟେ ଥିଲା କି ପର୍ସନାଲ୍ ଇଣ୍ଟରଭ୍ୟୁଜ୍ ଥିଲା, କ୍ଲୋଜ୍ ଡୋର୍ ଇଣ୍ଟରଭ୍ୟୁଜ୍ ଥିଲା। ଆଣ୍ଡ ଆମକୁ ସୋସିଆଲ୍ ଆଡ଼ଭୋକେସି ହିସାବରେ ଚାଇଲ୍ଡ ଟ୍ରାଫିକିଂ ଉପରେ ବି କହିବାର ଥିଲା। ଓକେ, ସେଠାରେ କେତେ ଜଣ ଜଜେସ୍ ଥିଲେ, ଏବଂ ଜଜେସ୍ ମାନେ ଆପଣମାନଙ୍କୁ କୁହାଯାଏ ଯେ ମେଣ୍ଟର ମାନେ ଥାନ୍ତୁ ବା ଜଜେସ୍ ମାନେ ଥାନ୍ତୁ, କେଉଁଠି ନା କେଉଁଠି ବହୁତ ହି ସପୋର୍ଟିଭ ଥାନ୍ତି? ଆଜ୍ଞା, ତ ଆପଣଙ୍କ କ୍ଷେତ୍ରରେ କ'ଣ ଥିଲା? ଡେଫିନେଟଲି ଜଜେସ୍ ବହୁତ ସପୋର୍ଟିଭ ଥିଲେ। ଇଭେନ୍ ଇଫ୍ ଆମେ ଭୁଲ କରୁଥିଲୁ, ସେମାନେ ଆମକୁ କହୁଥିଲେ କି ନେକ୍ସଟ ଟାଇମ୍ ମେକ୍ ସିଓର କି ଏଇ ଭୁଲଟା ନ ହୁଏ, ଆଉ ଏମିତି ତମେ ଏଇ ଆସ୍ପେକ୍ଟସରେ ଇମ୍ପ୍ରୁଭ୍ କରିପାରିବ, ଏମିତି କହିକିନା କାଫି ସପୋର୍ଟ କରୁଥିଲେ। ଓକେ, ଏତେବେ ରେବତୀ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ବିଶେଷ କରି ଝିଅମାନଙ୍କର କିଛି ଡିଫରେଣ୍ଟ ଡିଫରେଣ୍ଟ ଚଏସ୍ ଥାଏ, ବିଶେଷ କରି ଡ୍ରେସିଂ ସେନ୍ସ କଥା ଆମେ ଯଦି କହିବା, କଷ୍ଟ୍ୟୁମ୍ କଥା କହିବା, ଯେ ଆପଣଙ୍କର କ'ଣ ପସନ୍ଦ, ଆଉ ବିଶେଷ କରି ଆପଣ କେଉଁ ଡ୍ରେସ୍ ସହିତ ବେଶୀ କମ୍ଫର୍ଟ? ମୋତେ ତ ଏମିତି କହିବାକୁ ଗଲେ ଜିନ୍ସ ଆଉ ଟପ୍ ହିଁ ସବୁଠୁ କମ୍ଫର୍ଟେବଲ୍ ଲାଗେ, ବଟ୍ ଏଇ ଆସ୍ପେକ୍ଟସରେ ଆମମାନଙ୍କୁ ଟିକେ ଭଲସେ ଡ୍ରେସ୍ଅପ୍ ହେବା ଦରକାର, ଯେଉଁଥିରେ କି ଆମେ ପ୍ରେଜେଣ୍ଟ କରିପାରିବୁ କି ପଲିଶ୍ଡ ୱେରେ ଗୋଟେ ଦେଖାହେଇପାରିବୁ। ତ ଏଠି ଫର୍ମାଲ୍ ଡ୍ରେସେସ୍, ପ୍ୟାଣ୍ଟ ସୁଟ୍ସ, ଜମ୍ପ ସୁଟ୍ସ, ଏଇଟା ହିଁ ସେମାନେ ବେଶୀ ପ୍ରିଫର କରନ୍ତି। ଓକେ, ତା ସହିତ ଯେମିତିକି ଆପଣ ଟିଆରା ମିସ୍ ଇଣ୍ଡିଆ ଏନ୍ଭାୟରମେଣ୍ଟ ଆମ୍ବାସାଡର ରହିଛନ୍ତି, ତା ସହିତ ଆଗକୁ ବ୍ରାଜିଲ ଯିବାର ମଧ୍ୟ ଆପଣଙ୍କର ଜର୍ନି ରହିଛି, ତା ଆଗାମୀ ଜର୍ନି ଆପଣଙ୍କର କ'ଣ ରହିଛି, ଆପଣଙ୍କର ସ୍ୱପ୍ନ କ'ଣ ରହିଛି, ଡ୍ରିମ୍? ମୁଁ ଚାହେଁ ଫ୍ୟାସନ୍ ଡିଜାଇନିଂରେ ଗୋଟେ ନାଁ ବନେଇବାକୁ, ଗୋଟେ ଲେବଲ୍ ଥିବାକୁ ମୋର, ତ ସେଇଟା ହେଉଛି ମୋର ମେନ୍ ସ୍ୱପ୍ନ। ଓକେ, ଆମେ ମଧ୍ୟ ଆଶା କରିବୁ ଯେ ଆପଣଙ୍କ ସ୍ୱପ୍ନ ସାକାର ହେଉ, କେଉଁଠି ନା କେଉଁଠି ଓଡ଼ିଶାରେ ଗୋଟେ ସେଇଭଳିଆ ଡିଜାଇନର ସାମ୍ନାକୁ ଆସନ୍ତି ଯେଉଁ ଯିଏକି ବହୁତ ହି ଭଲ ଭଲ ଡ୍ରେସ୍ ଡିଜାଇନ୍ କରିବେ, କେଉଁଠି ନା କେଉଁଠି ଆମକୁ ସେଥିରେ ଗୋଟେ ଅଧେ ମିଳିବ। ତେବେ ରେବତୀ ଆଉ ଗୋଟେ କଥା, ଯେ ଯେମିତି ଆପଣ କହୁଥିଲେ ଡିଜାଇନର କଥା କହୁଥିଲେ, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି ଡିଜାଇନର ଅଛନ୍ତି ଆପଣ ଓଡ଼ିଶାରେ କଥା କୁହନ୍ତୁ କିମ୍ବା ଆମ ଟୋଟାଲ ଇଣ୍ଡିଆରେ, ଯେ କିଏ ଆପଣଙ୍କର ବେଶୀ ଫେଭରେଟ୍, ଯେ କାହାର ଡିଜାଇନିଂ ଆପଣଙ୍କୁ ପସନ୍ଦ ଆସେ? ଟୁ ବି ଅନେଷ୍ଟ, ଗୋଟେ ବ୍ରାଣ୍ଡ ଅଛି ଗୁଚି କହିକି, ତାଙ୍କର ଡିଜାଇନିଂ କାଫି ୟୁନିକ୍ ଥାଏ, ଗୋଟେ ୱେ ଅଫ୍ ପର୍ସନାଲିଟିକୁ ଡିସପ୍ଲେ କରିବା ୱିଥ୍ କ୍ଲୋଥ୍ସ, ସେଇଟା କାଫି ଇଣ୍ଟରେଷ୍ଟିଂ ଲାଗେ ମୋତେ। ଆଣ୍ଡ ୱିଦିନ୍ ଇଣ୍ଡିଆ କହିବାକୁ ଗଲେ ବ୍ରାଇଡ଼ାଲ୍ ୱେୟାର ବାଇ ସବ୍ୟସାଚୀ ସବୁ ଝିଅମାନଙ୍କର ଡ୍ରିମ୍ ଥାଏ, ତ ସବ୍ୟସାଚୀ ଶତପଥୀ ବିଗ୍ ବସ୍ରେ ଜିତିଲେ? ନାଇଁ ନାଇଁ, ସବ୍ୟସାଚୀ ମୁଖାର୍ଜୀ। ଓକେ, ତା ପରବର୍ତ୍ତୀ ପ୍ରସଙ୍ଗକୁ ଆମେ ଯଦି ଆସିବା, ଯେତେବେଳେ କି ଆପଣଙ୍କର କୌଣସି ଇଚ୍ଛା, ଛୋଟବେଳେ ଆପଣଙ୍କର କୌଣସି ସ୍ୱପ୍ନ ସେଭଳି ନଥିଲା, କିନ୍ତୁ ଆପଣ ଏଇ ଲାଇନ୍କୁ ଆସିଲେ, ତା ପରବର୍ତ୍ତୀ ଆପଣ କହୁଛନ୍ତି ଯେ ଡିଜାଇନିଂ କରିବେ, ପାଠପଢା ତା ସହିତ ଏସବୁକୁ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ମୋତେ ୱିକେଣ୍ଡସ୍ରେ ଯେତେବେଳେ ଫ୍ରି ଟାଇମ୍ ମିଳେ ମୁଁ ପ୍ୟାଜେଣ୍ଟସ୍ ପାଇଁ ପ୍ରିପେୟାର କରେ ଆଣ୍ଡ ୱିକ୍ ଡେଜ୍ରେ ମୁଁ ଚେଷ୍ଟା କରେ କି ମର୍ଣ୍ଣିଂ ହାଫ୍ରେ ହିଁ ମୋର ଯାହା ଆସାଇନମେଣ୍ଟ ଥିବ ୟା ଫେର୍ କିଛି ବି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିବ କଲେଜ ତରଫରୁ ସେଇଟାକୁ କମ୍ପ୍ଲିଟ୍ କରିନେବାକୁ, ତାକି ରାତିରେ ମୋ ପାଖରେ ଟିକେ ଫ୍ରି ଟାଇମ୍ ଥାଉ, ତାହେଲେ ମୋ ପର୍ସନାଲ୍ ହବିଜ୍ ଯାହା ୟା ଫେର୍ ମୋତେ ଯଦି କିଛି ରିସର୍ଚ୍ଚ କରିବାର ଅଛି ଟିକେ ଟାଇମ୍ ମିଳୁ। ଓକେ, ଆପଣଙ୍କର ପର୍ସନାଲ୍ ହବିଜ୍ କଥା ଯେତେବେଳେ କରିଣି, ଆପଣଙ୍କର ହବିଜ୍ କ'ଣ? ମୋତେ ଡ୍ୟାନ୍ସିଂ ବହୁତ ଭଲ ଲାଗେ, ମୋତେ ଲାଙ୍ଗୁଏଜେସ୍ ଶିଖିବା ବହୁତ ଭଲ ଲାଗେ, ମୋତେ ସ୍ୱିମିଂ କାଫି ପସନ୍ଦ, କୁକିଂ ଆସେନି ବଟ୍ ଟିକେ ଟ୍ରାଏ କରୁଛି। ଆଣ୍ଡ ସେ ଟିକେରେ କ'ଣ କ'ଣ ଟ୍ରାଏ କରିଛନ୍ତି? ମୁଁ ଟ୍ରାଏ କରିଥିଲି ଥରେ ଚିକେନ୍ ବିରିୟାନୀ, ଏତେ ଖାସ୍ ହେଇନଥିଲା ବଟ୍ ମମି କହିଲେ ହଁ ଭଲ ହେଇଛି। ମାନେ ଟ୍ରାଏରେ ପୁରା ଟ୍ରାଏର ମାନେ ପୁରା ଉପର ଲେଭୁଲ ରେ, ମାନେ ପୁରା ଚିକେନ୍ ବିରିୟାନୀକୁ ସିଧା ଜମ୍ପ। ମାନେ ଘରେ କି ଖାଇ ପାରିଲେ ନା ନାଇଁ? ଆଜ୍ଞା ଆଜ୍ଞା ଖାଇ ଦେଲେ, କିନ୍ତୁ ସେମିତି ଯେଉଁ କରିଛନ୍ତି ତ ଆଡଜଷ୍ଟ କରିବାକୁ ପଡିବ ଫାଷ୍ଟ ଟ୍ରାଇ। ଏନିୱେଜ୍, ତେବେ ଏଇଟା ପ୍ରତି ଆଉ ଗୋଟେ କଥା ମୋତେ ଜାଣିବାକୁ ଚାହିଁବୁ ଯେ ଆପଣ କହୁଥିଲେ ଯେ ଆପଣ ବିଶେଷ କରି ଖାଇବା କଥା କହୁଥିଲେ କିମ୍ବା ଆପଣଙ୍କର ଯେଉଁଥିରେ ସବୁ ରୁଚି ରହିଛି ଆପଣ କହୁଥିଲେ, ତା ମଧ୍ୟରେ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ବିଶେଷ କରି ଯେତେବେଳେ ଗୋଟେ ଝିଅ ହିସାବରେ ଆପଣ ଏ ଲାଇନ୍ରେ ଆସିଛନ୍ତି, ଯେମିତି କହୁଥିଲେ ଫ୍ୟାମିଲି ସପୋର୍ଟ ମଧ୍ୟ ଆପଣଙ୍କର ଅଛି, ସାଙ୍ଗମାନଙ୍କର ଆପ୍ରିସିଏସନ୍ ମଧ୍ୟ ବହୁତ ଭଲ ଅଛି, ଯେ ଆପଣ ଆପଣଙ୍କ କାମକୁ ନେଇ ନିଜେ କେତେ ସାଟିସ୍ଫାଏଡ୍? ଟୁ ବି ଅନେଷ୍ଟ ଷ୍ଟିଲ୍ ଲାଗେ କି ଗୋଟେ ବିଗିନର ହିଁ, ମୁଁ ଶିଖୁଛି, ମୁଁ ଚେଷ୍ଟା କରୁଛି ଯେମିତି ଇମ୍ପ୍ରୁଭ୍ କରିହେବ। ଆଣ୍ଡ ଅଲସୋ ସପୋର୍ଟଟା ମିଳୁଛି ବୋଲି ମୋତେ ଆଇ ଥିଙ୍କ କାଫି ସ୍ମୁଥଲି ଚାଲିଛି ଜିନିଷ ଗୁଡ଼ା, ତ ମୁଁ ଚାହେଁ କି ଆଉ ଟିକେ ବେଟର କେମିତି କରିପାରିବି, ବିକଜ୍ ଆଟ୍ ଦି ଏଣ୍ଡ ଅଫ୍ ଦ ଡେ ଏଇନା ଆଉ ମୁଁ ରେବତି ନାହିଁ କି ଆଇ ଏମ୍ ନଟ୍ ଅ ପର୍ସନ୍ ଫ୍ରମ୍ ଓଡ଼ିଶା ଏନିମୋର, ଇଟ୍ସ କି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, ତ ଇଟ୍ସ ଅ ବିଗ୍ ହ୍ୟୁଜ୍ ରେସ୍ପନ୍ସିବିଲିଟି। ଆପଣ ଏଇଟା ଧରିଛନ୍ତି ଯେଉଁଟା ଟିକେ କ୍ରାଉନ୍ଟା ଭଲସେ ଲଗେଇଦେଲେ ଭିଡ଼ିଓ। ଓକେ, କ୍ରାଉନ୍ରେ ହିଁ କାଫି ସୁନ୍ଦର ଦେଖାଯାଉଛନ୍ତି ଆପଣ, ଥ୍ୟାଙ୍କ ୟୁ। ଓକେ ରେବତୀ, ତା ସହିତ ଯେତେବେଳେ କୁହାଯାଇଛି ଗ୍ଲାମର ଇଣ୍ଡଷ୍ଟ୍ରିକୁ ଆସିବାକୁ ହେଲେ କେଉଁଠି ନା କେଉଁଠି ନିଜକୁ ବହୁତ ହି ଚେଞ୍ଜେସ୍ କରିବାକୁ ପଡ଼ିଥାଏ। ଆଜ୍ଞା, ଆପଣଙ୍କ କ୍ଷେତ୍ରରେ ଆପଣ ନିଜକୁ କେତେ ଚେଞ୍ଜେସ୍ କରିଛନ୍ତି? କାଫି କରିବାକୁ ପଡ଼ିଲା ମୋତେ, 3 months ଅଲମୋଷ୍ଟ ଟିକେ ୱାର୍କଆଉଟ୍ ସହିତ ଡାଏଟିଂଟା ବି ଦେଖିବାକୁ ପଡ଼ୁଥିଲା। ଆଣ୍ଡ ତାପରେ ମୋର ସ୍କିନ୍ ଆକ୍ଚୁଆଲି ଟିକେ ଖରାପ, ତ ଫିଲହାଲ ମୁଁ ସେଥିପାଇଁ କାମ ଲାଇକ୍ ଟିକେ ଲାଗିଛି ଯେ କେମିତି ବେଟର ହେଇପାରୁ। ଆଣ୍ଡ ଆଇ ଥିଙ୍କ ଏଭ୍ରି ଆସ୍ପେକ୍ଟରେ ମୋତେ ଟିକେ ନା ଟିକେ ତ ଚେଞ୍ଜେସ୍ ଆଣିବାକୁ ପଡ଼ିଛି। ଓକେ, ତେବେ ଏଇଟା ମୋତେ ଆଉ ଗୋଟେ କଥା ଯେ ସମସ୍ତଙ୍କ ଜୀବନରେ କିଛି ନା କିଛି ଏମିତି ମୁମେଣ୍ଟ ଥାଏ ଯାହାକୁ କେବେ ଭୁଲି ହୁଏ ନା, ଆପଣଙ୍କ ଲାଇଫ୍ରେ ସେମିତି କିଛି ମୁମେଣ୍ଟ ଅଛି ପଜିଟିଭ୍ ହଉ ୟା ନେଗେଟିଭ୍ ଯେ ଯାହାକୁ ଆପଣ କେବେ ଭୁଲି ପାରିବେନି ଆମ ଦର୍ଶକଙ୍କ ସହିତ ସେୟାର କରିବାକୁ ଚାହିଁବେ? ଆଇ ଥିଙ୍କ କ୍ରାଉନିଂ ମୋମେଣ୍ଟ ୱାଜ୍ ଗୋଟେ ମୋମେଣ୍ଟ ଯେଉଁଟାକି ମୁଁ କେବେ ଭୁଲିପାରିବିନି, ବିକଜ୍ ମୁମ୍ବାଇ ପରିକା ଜାଗାରେ ଏକା ଯାଇକି ସେଇଟା ପାଇବା ୱାଜ୍ ଅ ହ୍ୟୁଜ୍ ଥିଙ୍ଗ ଫର୍ ମି। ଆଣ୍ଡ ଯଦି କିଛି ଗୋଟେ ଖରାପ ମେମୋରି ଯେଉଁଟାକି ମୁଁ କେବେ ଭୁଲିପାରିବିନି ଇଜ୍ 2018ରେ ଆଇ ଥିଙ୍କ ଟିକେ ପର୍ସନାଲ ଇସ୍ୟୁଜ୍ ନେଇକି ବଟ୍ ଆଇ ଗଟ୍ ଥ୍ରୁ ଇଟ୍, ମୋର ବୋର୍ଡ଼ ଏକ୍ଜାମ୍ସ ବି ଥିଲା 10th, ତ ଆଇ ଏମ୍ କାଫି ପ୍ରାଉଡ଼୍ ଅଫ୍ ୱେର୍ ଆଇ ଆମ୍ ଟୁଡେ। And I think ke mo journey can be more special, so I'm working for that. ଓକେ, ବିଲକୁଲ ଆପଣଙ୍କର ଜର୍ଣ୍ଣି ବହୁତ ହି ସ୍ପେଶିଆଲ ହଉ, ଆଉ କେଉଁଠି ନା କେଉଁଠି ଓଡ଼ିଶାର ନାଁକୁ ସେତିକି ଗୌରବ କରନ୍ତୁ ଏବଂ ଇଣ୍ଡିଆର ନାଁକୁ, ଯେତେବେଳେ ଆପଣ ଯାଉଛନ୍ତି ବ୍ରାଜିଲ ତ ଇଣ୍ଟରନ୍ୟାସନାଲ, ମାନେ କେଉଁଠି ନା କେଉଁଠି ଇଣ୍ଡିଆର ନାଁକୁ ବି ସେତିକି ରୋସନ କରନ୍ତୁ, ଆମେ ମଧ୍ୟ ଆଶା ରଖିବୁ। ବହୁତ ବହୁତ ଆପଣଙ୍କୁ କଂଗ୍ରାଚୁଲେସନ ଜଣାଇବୁ, ଅଲ୍ ଦ ବେଷ୍ଟ ଜଣାଇବୁ ପୁରା ଟିମ୍ ତରଫରୁ ଆପଣଙ୍କୁ, ବହୁତ ହି ବେଷ୍ଟ ୱିଶେସ୍। ଧନ୍ୟବାଦ ରେବତୀ, ଆପଣ ଆସିଲେ ଆମ ସକାଳକୁ ଆହୁରି ସତେଜ କଲେ, ଆପଣଙ୍କର କିଛି ମେମୋରି ସେୟାର କଲେ, ଆମର ଯେମିତି ମାଧୁରୀ କହୁଥିଲେ ଯେ ବେଷ୍ଟ ୱିଶେସ୍ ନିହାତି ରହିବ, ଯେହେତୁ ଆପଣ ଇଣ୍ଡିଆରୁ ରିପ୍ରେଜେଣ୍ଟ କରୁଛନ୍ତି ବିଶେଷ କରି ଓଡ଼ିଶାର ଝିଅ ଆପଣ, ଏବଂ 2021ରେ ଟିଆର ମିସ୍ ଇଣ୍ଡିଆ ଏନ୍ଭାୟରମେଣ୍ଟ ଆମ୍ବାସେଡର ମଧ୍ୟ ଅଛନ୍ତି ରେବତୀ। ବହୁତ ବହୁତ ଧନ୍ୟବାଦ ରେବତୀ, ଆପଣ ଆସିଲେ ଆମ ସହିତ ଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ତ ସମୟ ସରିଛି, ସତେ ସକାଳକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।